ସୂଚନା ପାଇଁ ପାଇଛୁ, ସେ ହେଉଛନ୍ତି କାଲି ମଧ୍ୟ ଆମେ ତାଙ୍କ ଠାରୁ ଶୁଣିଥିଲେ ଡକ୍ଟର ରମେଶ ମଲ୍ଲିକ। ତାଙ୍କୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି ଆମର ଏଇ ଭର୍ଚୁଆଲ କ୍ଲାସକୁ। ମୁଁ ସ୍ୱାଗତ ଜଣାଉଛି ଆମର ଅନ୍ୟତମ ଶୈକ୍ଷିକ ପରାମର୍ଶଦାତା ଡକ୍ଟର ଘନଶ୍ୟାମ ଦୀପକୁ, ଆମର ବୈଷୟିକ ସହାୟତା ପାଇଁ ଥିବା ଅନନ୍ତ କୁମାର ଦାସ ଏବଂ ଅମିତ ତ୍ରିପାଠୀଙ୍କୁ, ଓ ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି ଆଲୋଚନା କରିବା ଉପଭାଷା ସମ୍ପର୍କରେ। ତ ଡକ୍ଟର ମଲ୍ଲିକ, କାଲି ଆପଣମାନେ, ମୁଁ ଅନେକ ଗୁଡ଼ାଏ ବିଦ୍ୟାର୍ଥୀ କହିଥିଲେ ଯେ ସାର୍ ବହୁତ, ମୁଁ ନିଜେ ବି ଅନୁଭବ କଲି ଯେ ସାର୍ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଭାଷା ସମ୍ପର୍କରେ, କାହିଁକି ନା ଭାଷାଟା ସବୁବେଳେ ବିଦ୍ୟାର୍ଥୀମାନଙ୍କୁ ଟିକେ କଠିନ ବିଷୟ ଭଳିଆ ଲାଗେ, କିନ୍ତୁ ସାର୍ ଯେଉଁ ଭଳିଆ ଭାବରେ ବୁଝାଇଲେ, ଆମେ ଅତ୍ୟନ୍ତ ନିହ ଭିତରୁ, ଅତ୍ୟନ୍ତ ଗାଢ଼ରୁ ଆମେ ସେଇ ଭାଷା ସମ୍ପର୍କରେ ବୁଝିପାରିଲେ। ତ ଡକ୍ଟର ମଲ୍ଲିକ ହେଉଛନ୍ତି ଓଡ଼ିଆ ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ସାର୍ଙ୍କର ଏମ୍ଏ, ଏମ୍ଫିଲ୍ ଓ ପିଏଚ୍ଡି ପ୍ରାୟୋଗିକ ଭାଷା ବିଜ୍ଞାନ ଓ ଅନୁବାଦ ଅଧ୍ୟୟନ କେନ୍ଦ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦରେ କରିଛନ୍ତି। ସାର୍ଙ୍କର ଯେଉଁ ପୋଷ୍ଟ ଡକ୍ଟରେଟ୍ ଫେଲୋସିପ୍ଟା ଭାଷା ବିଜ୍ଞାନ ଉପରେ ଅଛି। ତାଙ୍କର ଅନୁବାଦ ବିଜ୍ଞାନ, ଭାଷା ବିଜ୍ଞାନ ଓ ସାହିତ୍ୟ ସମାଲୋଚନା ଉପରେ ଗଭୀର ଜ୍ଞାନ ରହିଛି। ତେଣୁକରି ଆମକୁ ସାର୍ ଏତେ ସୁନ୍ଦର ଭାବରେ ଏଇ ଭାଷା ଅଧ୍ୟୟନଟି ପଢ଼େଇ ପାରୁଛନ୍ତି। ସାର୍ଙ୍କର ବହୁତ ଗବେଷଣାତ୍ମକ ପ୍ରବନ୍ଧ ଓଡ଼ିଶାର ତଥା ଓଡ଼ିଶା ବାହାର ସ୍ୱନାମଧନ୍ୟ ପତ୍ରପତ୍ରିକା ମାନଙ୍କରେ ପ୍ରକାଶିତ ହୋଇଆସୁଛି, ଯାହାକି ପରବର୍ତ୍ତୀ ସମୟର ଭାଷା ଉପରେ ଯେଉଁ ଗବେଷକମାନେ ଗବେଷଣା କରିବେ ସେମାନଙ୍କ ପାଇଁ ବେଶ ଫଳପ୍ରଦ ସାବ୍ୟସ୍ତ ହୋଇଛି। ସାର୍ଙ୍କୁ ଆମ ଗହଣରେ ଆଜି ଆଲୋଚକ ହିସାବରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ଆଲୋଚନାଟିକୁ ସେ ଆରମ୍ଭ କରିବେ। ଧନ୍ୟବାଦ ସାର୍। ଧନ୍ୟବାଦ ଡକ୍ଟର ସୁନୀତି, ଘନଶ୍ୟାମ ବାବୁ, ଅନନ୍ତ ବାବୁ, ସାର୍, ବିଶେଷ ଆଜି କରି ଆପଣଙ୍କର, ସାର୍ ଆଜି ଆପଣଙ୍କର ଭିଡ଼ିଓଟା ବନ୍ଦ କରିଛନ୍ତି କି? କ'ଣ କହିଲେ ଆପଣଙ୍କର ଫଟୋ ଦେଖାଯାଉନି ଯେ, ଆପଣ ଭିଡ଼ିଓ ବନ୍ଦ କରିଛନ୍ତି କି? ନାଇଁ ତ କ୍ୟାମେରାଟା ବନ୍ଦ କରିଛନ୍ତି? କ୍ୟାମେରା ସାର୍, ଗୋଟେ କ୍ୟାମେରାର ସିମ୍ବଲ ଅଛି, ଯୋଉ ଗୋଟେ ସାଇଡ଼ରେ ସାଉଣ୍ଡ ଆଉ ଗୋଟେ ସାଇଡ଼ରେ କ୍ୟାମେରା ଯୋଉ ଅଛି, ସେ କ୍ୟାମେରାଟା ଅଫ୍ ଅଛି ଆପଣଙ୍କର, ସେଥିପାଇଁ ଆପଣ ଦେଖାଯାଉ ନାହାନ୍ତି। ଠିକ୍ ଅଛି, ମୁଁ ଦେଖୁଛି ଅନ୍ କରିଦିଅନ୍ତୁ ସାର୍। ଦେଖୁଛି କେମିତି ଅନ୍ କରିବି। ହଁ ହେଲା, ଏଥରକ ହେଇଗଲା, ଦିଶିଲି ନାଇଁ ସାର୍, ଦେଖାଯାଉ ନାହାନ୍ତି ସାର୍। ଗୋଟିଏ ମୁଁ ଆଉ ଗୋଟିଏ ଥରେ ମଝିରେ ଯୋଉ ଆପଣଙ୍କର ରେଡ୍ କଲର୍ ସିମ୍ବଲ ଅଛି, ଗୋଟେ ଫୋନ୍ ଅଛି, ଗୋଟିଏ, ହଁ ଏବେ ଦିଶିଲେ, ଏବେ ଦିଶିଲେ, ଏବେ ଦେଖାଗଲେ ସାର୍। ସାର୍ ଆପଣଙ୍କ ମାଇକ୍ ଅନମ୍ୟୁଟ୍ କରନ୍ତୁ ସାର୍। ସାର୍ ମାଇକ୍ଟା ଆପଣଙ୍କର ମ୍ୟୁଟ୍ ହେଇଯାଇଛି। ହଁ ସାର୍, ଠିକ୍ ହେଲା ସାର୍। ସାର୍ ଆପଣଙ୍କର ମାଇକ୍ଟା ମ୍ୟୁଟ୍ ହେଇଯାଇଛି। ମଲ୍ଲିକ ସାର୍, ଆପଣଙ୍କର ମାଇକ୍ ମ୍ୟୁଟ୍ ହେଇଯାଇଛି, ଶୁଣା ଯାଉନାହାନ୍ତି। ହଁ ସାର୍, ହେଲା ଅନମ୍ୟୁଟ୍। ହଁ ହଁ ହେଲା ହେଇଗଲା ସାର୍। ଏଥରକ ହେଲା, ଏବେ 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 ହଁ, ମୋ କଥା କଥା ଶୁଣା ବି ଶୁଣୁଛନ୍ତି କି? ଶୁଭିଲା, ଆପଣ ଦେଖା ବି ଗଲେ। ହଁ ଧନ୍ୟବାଦ ଡକ୍ଟର ସୁନିଧି, ଆମର ଦୀପ ବାବୁ, ଆମର ଅମିତ ବାବୁ, ବିଶେଷ କରି ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ ଅନ୍ୟ ବନ୍ଧୁଗଣ, ଆଉ ଶ୍ରଦ୍ଧେୟ ପିଲାମାନେ ଓ ସମ୍ମାନସ୍ପଦ ବନ୍ଧୁଗଣ ଯେଉଁମାନେ ଏ କ୍ଲାସରେ ଭାଗ ନେଉଛନ୍ତି। ମୁଁ କାଲି ଆଲୋଚନା କରିଥିଲି ଭାଷା ପରିବାର ଓ ଭାରତର ଭାଷା ପରିବାର ସମ୍ପର୍କରେ। ଆଜି ଆମେ ଚର୍ଚ୍ଚା କରିବା ଓଡ଼ିଶାର ଆଞ୍ଚଳିକ ଭାଷା ବା ଯାହାକୁ ଆପଣଙ୍କର ପାଠ୍ୟକ୍ରମରେ ରହିଛି ଉପଭାଷା। ତେଣୁ ୟାର ଯୋଉ ଉପଭାଷା ଆମେ କହୁଛେ, ମୁଁ ଏଇ ଥରଟା ବ୍ୟବହାର କରିବି, ଆଉ ବ୍ୟବହାର କରିବିନି। ତେଣୁ ଆମେ ତାକୁ ଆଞ୍ଚଳିକ ଭାଷା ଭାବରେ ଗ୍ରହଣ କରିନେବା ବେଶୀ ଯୁକ୍ତିଯୁକ୍ତ ହବ। କାହିଁକି ନା ଭାଷାରେ ଗୋଟେ ପାତର ଅନ୍ତର ନଥାଏ, ତେଣୁ ଆମେ କାହିଁକି ଆଉ ଗୋଟେ ଭାଷାକୁ ବା ଗୋଟେ ଆଞ୍ଚଳିକ ଭାଷାର ବୈଶିଷ୍ଟ୍ୟ ରୂପକୁ ଆମେ ତାକୁ ଉପଭାଷା କହିବା, ଆମେ ତାକୁ ଆଞ୍ଚଳିକ ଭାଷା ଭାବରେ କହିବା, ତା ଯାହାର ଇଂରାଜୀ
ପରିଭାଷା ହେଉଛି ଡାଇଲେକ୍ଟ ଆଉ ଏହି ସମ୍ପର୍କରେ ଯେଉଁ ବୈଜ୍ଞାନିକ ଅଧ୍ୟୟନ କରାଯାଏ ତାକୁ ଆମେ କହୁ ଡାଇଲେକ୍ଟୋଲୋଜି। ତେଣୁ ଏହି ଉପଭାଷା ସମ୍ପର୍କରେ ବା ଆଞ୍ଚଳିକ ଭାଷା ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ପ୍ରଥମ କଥା ବୁଝି ନେବା ଦରକାର ଯେ ଏଇ ଆଞ୍ଚଳିକ ଭାଷା ବା ଡାଇଲେକ୍ଟ ଆମେ କାହାକୁ କୁହାଯାଏ। ଆଉ ଯୋଉ କିଛି ସମାଲୋଚକ ବିଶେଷ କରି ଓଡ଼ିଶାର ବା ମୁଁ ଯୋଉ କିଛି ବହି ପଢ଼ିଛି ଓଡ଼ିଆରେ ବା ଆପଣଙ୍କର ଯୋଉ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି ସେଥିରେ ଏଇ ଯୋଉ ଉପଭାଷାର ସଂଜ୍ଞାଟି ବଡ଼ ପ୍ରମାଦପୂର୍ଣ୍ଣ। ଏଇଟା କହିବାର ଯଥାର୍ଥତା ଏହା ଯେ ଗୋଟେ ଭାଷାରୁ ଭାଷା ଜନ୍ମ ନିଏ ନାହିଁ ଯେମିତି ମଣିଷ ଠାରୁ ଗୋଟେ ଶିଶୁ ଜନ୍ମ ନିଏ ବା ଗୋଟେ ପ୍ରାଣୀ ଠାରୁ ତାର ଶାବକ ଜନ୍ମ ନିଏ ବା ଗୋଟେ ପଶୁ ଠାରୁ ତାର ଛୁଆ ଜନ୍ମ ନିଏ। ଭାଷାରେ କ'ଣ ହୁଏ, ଭାଷା ସହିତ ଭାଷାର ଗୋଟେ ସମ୍ପର୍କ ସ୍ଥାପନ ହେଲେ ଏ ପରସ୍ପରର ଯେଉଁ ଭାବ ବିନିମୟ ତାରି ଦେହରୁ ଆଉ ଗୋଟେ ଭାଷାର ଉତ୍ପତ୍ତି ଆସେ, ତାକୁ ଆମେ କହୁ ଯେଉଁ ଲାଙ୍ଗୁଏଜ କଣ୍ଟାକ୍ଟ। କିନ୍ତୁ ଯେଉଁ ବନ୍ଧୁମାନେ କହୁଛନ୍ତି ଯେ ମାନକ ଓଡ଼ିଆର ଗୋଟେ ଆଞ୍ଚଳିକ ବା ମାନକ ଓଡ଼ିଆରୁ ଅନ୍ୟାନ୍ୟ ଆଞ୍ଚଳିକ ଭାଷା ଜନ୍ମ ନେଇଛି, ଏ କଥାଟା ପୁରା ଭୁଲ, ଏ କଥା ଆଦୌ ଗ୍ରହଣୀୟ ହେବ ନାହିଁ। କାହିଁକି ଗ୍ରହଣୀୟ ହେବ ନାହିଁ ମୁଁ ସେ କଥା କହୁଛି। ଯଦି ଗୋଟିଏ ମାନକ ଭାଷା, ପ୍ରଥମ କଥା ହଉଛି ମାନକ ଭାଷା କ'ଣ, ଏଇ କଥାଟାକୁ ଆଗ ବିଚାର କରିନେବା, ତାପରେ ଆମର ପ୍ରଶ୍ନର ଯୋଉ ସମାଧାନକୁ ଯିବା। ମାନକ ଭାଷାର ଯୋଉ ନିର୍ଦ୍ଦିଷ୍ଟ ଲକ୍ଷଣ ସବୁ ରହିଛି, ଲକ୍ଷଣ କ'ଣ ରହିଛି, ପ୍ରଥମ ଲକ୍ଷଣ ହଉଛି ଯୋଉ ଭାଷା ପ୍ରଶାସନିକ କ୍ଷେତ୍ରରେ ବ୍ୟବହାର ହେଇପାରିବ। ତେଣୁ ବିଶେଷ କରି ଯୋଉ ଭାଷାକୁ କାଲି ଆମେ କହୁଥିଲେ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯୋଉ ସିଡ୍ୟୁଲ ଲାଙ୍ଗୁଏଜ 22 ଅଛି, ସେ ପ୍ରତ୍ୟେକ ରାଜ୍ୟର ଗୋଟିଏ ଗୋଟିଏ ମୁଖ୍ୟ ଭାଷା ଆଉ ପ୍ରଶାସନର ଭାଷା। ତେଣୁ ଆମ ପାଇଁ ଆଜି ପ୍ରଶ୍ନ ହଉଛନ୍ତି ମାନକ ଭାଷା ଓଡ଼ିଆର ଯୋଉ ମାନକ ଓଡ଼ିଆ, ସିଏ ଗୋଟେ ଅଞ୍ଚଳର ଭାଷା ହେଲେ ମଧ୍ୟ ତାକୁ ଆମେ ପ୍ରଶାସନିକ କ୍ଷେତ୍ରରେ ବ୍ୟବହାର କରୁଛୁ। ଆଉ ଦ୍ୱିତୀୟ କଥାଟି ହେଉଛି ସେଇ ଭାଷାରେ ଖବରକାଗଜର ଯୋଉ ଭାଷା, ଦୂରଦର୍ଶନର ଭାଷା, ଟିଭିର ବା ରେଡିଓର ଭାଷା, ଏ ଯୋଉ ଗଣମାଧ୍ୟମର ଭାଷା ସେଇ ଭାଷା ହେଇଥିବ। ତେଣୁ ମାନକ ଭାଷା ହବାର ଗୋଟେ ଲକ୍ଷଣ ହେଉଛି ତାର ଗଣମାଧ୍ୟମର ଭାଷା, ଆଉ ଗୋଟେ ଲକ୍ଷଣ ହେଉଛି ସାହିତ୍ୟ ରଚନାର ପରମ୍ପରା ଥିବ। ଯୋଉ ଭାଷାରେ ଆମର ପୂର୍ବରୁ ଆମର ପୂର୍ବସୂରୀ ମାନେ କବିମାନେ ଆଉ ସାହିତ୍ୟିକ ମାନେ ତାଙ୍କର ସାହିତ୍ୟ ରଚନା କରି ଆସୁଥିବେ, ସେ ଭାଷା ହେଉଛି ମାନକ ଭାଷାର ଗୋଟେ ଲକ୍ଷଣ। ଆଉ କ'ଣ ଥିବ, ସେଇ ଭାଷାରେ ଅଭିଧାନ ଥିବ, ସେଇ ଭାଷାରେ ବ୍ୟାକରଣ ଥିବ, ବ୍ୟାକରଣ ରହିଛି, ଅଭିଧାନ ରହିଛି, ସେଇ ଯୋଉ ଲକ୍ଷଣ ଗୁଡାକ ହଉଛି ଅଭିଧାନ ରଚନା କରାଯିବା, ବ୍ୟାକରଣ ରଚନା କରାଯିବା, ଭାଷାର ଇତିହାସ ଲେଖାଯିବା, ପୁରା ଦୀର୍ଘ ସାହିତ୍ୟିକ ପରମ୍ପରା ରହିଥିବା ରହିଥିବ। ଆଉ କ'ଣ ଥିବ ନା, ସେଇ ଭାଷା ଗଣମାଧ୍ୟମର ଭାଷା ହେଇଥିବ, ତୁମର ସିନେମା ହେଇଥିବ, ଦୂରଦର୍ଶନରେ ଦେଖୁଥିବେ, ରେଡ଼ିଓରେ ବାଜୁଥିବ, ଖବରକାଗଜରେ ଲୋକ କହୁଥିବେ। ଆଉ କ'ଣ କରୁଥିବେ ନା, ତୁମର ଶିକ୍ଷା କ୍ଷେତ୍ରରେ ବ୍ୟବହାର ହଉଥିବ। ସବୁଠାରୁ ବଡ଼ କଥା ହେଲା ଶିକ୍ଷା କ୍ଷେତ୍ରରେ ତମର ଶିକ୍ଷାର ଭାଷା ସେଇ ଭାଷା ହେଇଥିବ। ଆଉ କ'ଣ ନା, ତମ ପ୍ରଶାସନର କାଗଜପତ୍ର ଯୋଉ ଆଫିସିକ କାଗଜପତ୍ର ରହିଛି, ତମର କବଲା ଲେଖା ହଉଥିବ, ସେଥିରେ ନୋଟିସ ଲେଖା ହଉଥିବ, ବିଜ୍ଞପ୍ତି ବାହାରୁଥିବ, ରେଲୱେ ଷ୍ଟେସନ ଗଲାବେଳକୁ, ବ୍ୟାଙ୍କ ଗଲାବେଳକୁ ଯୋଉ ଭାଷାରେ ସବୁ ତୁମର ଲେଖା ହେଇଥିବ ନାମ ଫଳକ। ଏଇ ଯୋଉ ଭାଷା, ଏ ହେଉଛି ଗୋଟିଏ ମାନକ ଭାଷାର ଲକ୍ଷଣ। ଯୋଉ ଭାଷାରେ ଏଇ ଲକ୍ଷଣ ସବୁ ଦେଖାଯିବ ତାକୁ ଆମେ ମାନକ ଭାଷା ବୋଲି କହିବୁ। ଏଇ କାରଣ ନା, ଯୋଉ ସମାଜ ବିଜ୍ଞାନରେ ଯୋଉ ଡାଇଲେକ୍ଟୋଲୋଜି ବା ସୋସିଓଲିଙ୍ଗୁଇଷ୍ଟିକ୍ସ ସାମାଜିକ ଭାଷା ବିଜ୍ଞାନରେ ଏକଥା କୁହାଯାଇଛି, ଯୋଉ ଭାଷାର ଏଇ ସବୁ ଲକ୍ଷଣ ଗୁଡାକ ଥିବ, ଏଇଟା ହଉଛି ଦ ପ୍ରୋସେସ ଅଫ ଲାଙ୍ଗୁଏଜ ଷ୍ଟାଣ୍ଡାର୍ଡାଇଜେସନ। ଗୋଟେ ଲାଙ୍ଗୁଏଜର ଭାଷାର ମାନକୀକରଣର ପ୍ରକ୍ରିୟା ହଉଛି ଏଇ ଏଇ ଦିଗ ଗୁଡାକ ସବୁ ରହିଛି।
ଯଦି ଓଡ଼ିଆ କଥା ଆଜିର ମାନକ ଓଡ଼ିଆ କଥା ବିଚାର କରାଯିବ, ମାନକ ଓଡ଼ିଆ ବିଚାର ନ କରି କେବଳ ଓଡ଼ିଆ ବୋଲି ବିଚାର କରାଯାଉ, ଯଦି ଓଡ଼ିଆ ବୋଲି ଆମେ ବିଚାର କରିବା ତାହେଲେ ଏଠି ଦେଖିବା କଣ ହଉଛି ନା, ଯୋଉ ଭାଷା ସହିତ ମାନକ ଭାଷା ସହିତ ତାର ବିଭିନ୍ନ ଅଞ୍ଚଳର ଭାଷା ଭାଷୀ ତାକୁ ପଢିକିରି ଶୁଣିକିରି ତାଙ୍କ ଭିତରେ ପାରସ୍ପରିକ ବୋଧଗମ୍ୟତା ପ୍ରତିପାଦନ କରିପାରିବେ, ତାହେଲେ ତାକୁ ସେଇ ଭାଷା ସହର ଗୋଟେ ଆଞ୍ଚଳିକ ଭାଷା କୁହାଯିବ। ଏହାର ଅର୍ଥଟା ବା ଏଇ କଥାଟି ଆଉ ଥରେ ମୁଁ ବୁଝେଇ କହୁଛି, କଟକର ଜଣେ ଲୋକ ବା ପୁରୀର ଜଣେ ଲୋକ ବା ଖୋର୍ଦ୍ଧାର ଜଣେ ଲୋକ ବା ଜଣେ ଜଗତସିଂହପୁରର ଲୋକ, ସେ ଲୋକଟି ପାଠ ଆଦୌ ପଢ଼ିନାହାନ୍ତି, ସେ ଯଦି ଯାଇକିରି ସମ୍ବଲପୁରରେ ପହଞ୍ଚିଲେ, ସମ୍ବଲପୁରରେ ହୋଟେଲରେ ଯାଇ ଖାଇବାକୁ ମାଗିଲେ, ସେଠି ସେ ଖାଇପାରିଲେ, ସେଠି ସେ ବୁଲାବୁଲି କରି ରହିଲେ, ସେ ରିକ୍ସାରେ ଗଲେ ବା ଗାଡ଼ିରେ ଗଲେ, ହୀରାକୁଦ ଡ୍ୟାମ୍ ଦେଖିଲେ, ଏସବୁ କଥା କଲେ, ତାହେଲେ ତାଙ୍କ ଭାଷା ଯଦି ଆମର ସମ୍ବଲପୁର ଅଞ୍ଚଳର ଲୋକମାନେ ବୁଝିପାରିଲେ ବା ସିଏ ଉଭୟଙ୍କ ଭିତରେ ପାରସ୍ପରିକ ବୋଧଗମ୍ୟତା ହେଲା, ତାହେଲେ ତାକୁ କୁହାଯିବ ସେଇ ଭାଷାର, ସେ ଭାଷା ହେଉଛି ଗୋଟେ ଆଞ୍ଚଳିକ ଭାଷା ବା ଉପଭାଷା। ସବୁଠାରୁ ବଡ଼ କଥା ହେଉଛି ମ୍ୟୁଚୁଆଲ ଇଣ୍ଟେଲିଜିବିଲିଟି, ପାରସ୍ପରିକ ବୋଧଗମ୍ୟତା, ତା ଭିତରେ ପାର୍ଥକ୍ୟ ରହିବ ସେ ସବୁ କଥା, କିନ୍ତୁ ଅର୍ଥଟିକୁ ଯଦି ସେ ବୁଝିପାରୁଥିବେ ତାହେଲେ ତାଙ୍କର ଯଦି ବୋଧଗମ୍ୟତା ପରିଷ୍କାର ଭାବରେ ବୁଝି ହେଉଥିବ ବା ସେ ତାଙ୍କର କାର୍ଯ୍ୟ ସାଧନ କରିପାରୁଥିବେ, ତାହେଲେ ତାକୁ ବୁଝି ହେବ ଯେ ସେ ଭାଷାର ଗୋଟେ ଆଞ୍ଚଳିକ ଭାଷା ରୂପ ବା ଗୋଟେ ତାର ଆପଣଙ୍କ ଭାଷାରେ ଯାହା କହୁଛନ୍ତି। କିନ୍ତୁ ଯୋଉ ଭାଷା ସେଥିରେ ନଥିବ ସେଇଟା ହଉଛି ସ୍ୱତନ୍ତ୍ର ଭାଷା। ଅର୍ଥାତ୍ ଜଣେ ବନ୍ଧୁ କଟକରୁ ମୟୂରଭଞ୍ଜ ଗଲେ, ମୟୂରଭଞ୍ଜରେ ଯୋଉଠି ସାନ୍ତାଳର ଅଧିବାସୀ ଅଛନ୍ତି ତାଙ୍କ ସାଥିରେ ସେ ଭେଟିଲେ, ତାଙ୍କ ସାଥିରେ କଥାବାର୍ତ୍ତା କଲେ, କିନ୍ତୁ ତାଙ୍କ କଥା ସେ ବୁଝିପାରିଲେନି, ତାଙ୍କ କଥା ଇଏ ବୁଝିପାରିଲେନି, ତାହେଲେ କଣ ହେଲା ସେଠି ନା, ଯୋଉ ସାନ୍ତାଳି ଭାଷାଟି ସେ ଗୋଟେ ସ୍ୱତନ୍ତ୍ର ଭାଷା ହେଲା, କାହିଁକି ନା ତାଙ୍କ ସାଥିରେ ଏ ଯୋଉ ଓଡ଼ିଆ ଭାଷୀ ବନ୍ଧୁ ଯାଇଥିଲେ ତାଙ୍କର ବୋଧଗମ୍ୟତା ବା ତାଙ୍କର କଥୋପକଥନ ଭାବ ବିନିମୟ ହେଇପାରିଲା ନାହିଁ। ତେଣୁ ସ୍ପଷ୍ଟ ଏଠି ପ୍ରମାଣିତ ହେଲା ଯେ ଯୋଉଠି ବୋଧଗମ୍ୟତା ରହିଛି ତାର ଗୋଟେ ଆଞ୍ଚଳିକ ଭାଷାର ସ୍ୱରୂପ ସେଠି ଆମେ ନିରୂପଣ କରିପାରିବା, ଯୋଉଠି ବୋଧଗମ୍ୟତା ନାହିଁ ସେଠି ଗୋଟେ ଭାଷାର ସ୍ୱରୂପ ଆମେ ନିରୂପଣ କରିପାରିବା। ଯେମିତି କୁଲ, କନ୍ଧ, ହୋ, କିସାନ, ଗଦବା, ଡିଡ଼ାଇ, ଏମିତି ସବୁ କଥା, ନାନା ପ୍ରକାର କଥା, ନାନା ପ୍ରକାର ଭାଷା କଥା ରହିଛି। ଏବେ ଆସିବା ଯେ ଆମର ଭାଷାର ଯୋଉ ସ୍ତର କଥା ଆମେ କହିବା, ହେଲେ ସେ ସ୍ତରରେ ତିନୋଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ବ୍ୟକ୍ତିଗତ ଭାଷା, ଦ୍ୱିତୀୟଟି ହେଉଛି ବୋଲି, ତୃତୀୟଟି ହେଉଛି ବା ପ୍ରଥମଟି ହେଉଛି ଗୋଟେ ବ୍ୟକ୍ତିର ଭାଷା, ଦ୍ୱିତୀୟଟି ହେଉଛି ଲୋକବୃତ୍ତି, ତୃତୀୟଟି ହେଉଛି ବୋଲି, ଚତୁର୍ଥଟି ହେଉଛି ଆଞ୍ଚଳିକ ଭାଷା। ତାହେଲେ ପ୍ରଥମେ ଆମେ ଏ ବ୍ୟକ୍ତି ବିଶେଷର ଭାଷାଟି କ'ଣ ବୁଝିବା, ମୁଁ ଯୋଉ ପ୍ରକାରର ଢଙ୍ଗରେ କହୁଛି ଆପଣମାନେ ବୁଝିପାରୁଛନ୍ତି, ଏଇଟା ହେଉଛି ମୋର ଭାଷା। ଆପଣଙ୍କ ଗାଁରେ ଯିବେ ଦେଖିବେ ସମସ୍ତଙ୍କର ଭାଷା ସମାନ ହବନି, କିନ୍ତୁ ପରସ୍ପରର ବୋଧଗମ୍ୟତା ରହିଛି। ଜଣେ ବୃଦ୍ଧ ଲୋକ ସେ ଯେଉଁଭଳି ଶବ୍ଦ ସବୁ କହିବେ, ଜଣେ ଯୁବକ ସେଇଭଳି କହିପାରିବ, ଜଣେ ମହିଳା ଯେମିତି ନାରୀ ଜଣେ କହିବେ, ଆଉ ଜଣେ ସ୍କୁଲ ଯାଉଥିବା ଝିଅ ସେମିତି କହିପାରିବ ନାହିଁ। ତେଣୁ ଏ ବ୍ୟକ୍ତି ବିଶେଷର ଭାଷାର ଭିନ୍ନତା କେମିତି ଆମେ ପ୍ରମାଣ କରିବା, ନା ତାର ସେଇ ଯୋଉ ପାଞ୍ଚଟା ପ୍ରଣାଳୀ ମୁଁ କହିଲି, ଧ୍ୱନି, ଶବ୍ଦ, ପଦ, ବାକ୍ୟ ଆଉ ଶୈଳୀ, ଏଇ ପାଞ୍ଚଟି ଆଧାରକୁ ଧରିକିରି ଆମେ ଗୋଟିଏ ପିଲାର ବ୍ୟକ୍ତି ବିଶେଷର ଭାଷାକୁ ଆମେ ନିର୍ଣ୍ଣୟ କରିପାରିବା, ଯାହାକୁ ଆମର ଇଂରାଜୀରେ ଆମେ କହୁ ଇଡିଓଲାଇଟ୍ ବା ଗୋଟେ ବ୍ୟକ୍ତି ବିଶେଷର ଭାଷା। ତେବେ ଏବେ ଆସିବା ଲୋକୋକ୍ତିଟା କଣ, ଲୋକୋକ୍ତି ହଉଛି ଏକ୍ସପ୍ରେସିଭ ବା ଜଣେ ଯୋଉ ଗୋଟେ ଲୋକ ପାରମ୍ପରିକ ଭାବରେ ଯୋଉ କଥା ବା ଲୋକ କହିବି, ଧରାଯାଉ ଆପଣ କହିବେ ମାନେ ଆ ବଳଦ ମୋତେ ବିନ୍ଧି, ବା ଆପଣଙ୍କର ନିଜ ଭାଷା ନିଜ ନିଜ ଅଞ୍ଚଳରେ ସବୁ ବିଭିନ୍ନ ପ୍ରକାରର ବା ଅଧର୍ମବିତ ବଢେଇ ବହୁତ
ଏଇ ଯୋଉ କଥା ସବୁ ରହିଛି, ଏ ଗୋଟିଏ ଗୋଟିଏ ଲୋକୋକ୍ତି, ବା ତାକୁ ଆପଣମାନେ କେହି କେହି ଲୋକବାଣୀ, କେହି କେହି ମଧ୍ୟ ପ୍ରବାଦ ପ୍ରବଚନ ଭାବରେ ପରବର୍ତ୍ତୀ କାଳରେ କହୁଛନ୍ତି। ତେଣୁ ଆଉ ଗୋଟିଏ ସ୍ତର ହେଲା ବୋଲି। ପିଲେ ବୋଲି କ'ଣ ନା, ବୋଲି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ, ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ବ୍ୟବହୃତ ହେଉଥିବା ଭାଷା। ଯୋଡ଼ିଏ କଥା ଏଠି ଗୁରୁତ୍ୱପୂର୍ଣ୍ଣ, ଗୋଟେ ନିର୍ଦ୍ଦିଷ୍ଟ ପରିବେଶ, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନ। ଅନୁଷ୍ଠାନ କାହିଁକି କହିଲି, ଏର ଉଦାହରଣ ମୁଁ ଦଉଛି। ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କ ଗାଁରେ ଯୋଉ ମନ୍ଦିର ଅଛି, ଦେବାଳୟ, ସେ ଦେବାଳୟରେ ପୂଜକ, ସେ ମନ୍ଦିର ସମ୍ପର୍କୀୟ ବା ସମ୍ପର୍କିତ ବା ସମ୍ବନ୍ଧୀୟ ଆପଣ ଦୈନନ୍ଦିନ ଜୀବନରେ ଖୁବ କମ୍ ବ୍ୟବହାର କରୁଥିବେ। ଏଇ କଥା ସେଠି ଅନୁଷ୍ଠାନ ରହିଛି, ଯୋଉଟା ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ମନ୍ଦିର, ଆମର ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥ। ସେଇ ମନ୍ଦିରର ପରିବେଶରେ, ଏଇଟା ହଉଛି ମନ୍ଦିର, ଗୋଟେ ହଉଛି ଅନୁଷ୍ଠାନ। ସେଇ ମନ୍ଦିର ପରିବେଶରେ ଆମର ପଣ୍ଡାମାନେ ଓ ଅନ୍ୟାନ୍ୟ ସେବକମାନେ, ଯୋଉ 36 ପାଠକ ରହିଛନ୍ତି, 36 ନିଯୋଗ ସେବକମାନେ ଯୋଉ ଭାଷା ବ୍ୟବହାର କରନ୍ତି, ଆମେ ତାଙ୍କୁ ପୁରୀ ବୋଲି ବୋଲି କହୁ। ଏହାର ଅର୍ଥ ହେଲା ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଆଉ ନିର୍ଦ୍ଦିଷ୍ଟ ପରିବେଶରେ ବ୍ୟବହୃତ ହେଉଥିବା ଭାଷା। ଏଭଳିକି ଯଦି କୃଷି ସମାଜରେ କୃଷକ ଯେଉଁ ଭାଷା କହେ, ତାକୁ ମଧ୍ୟ କୃଷକର ଯେଉଁ ବୋଲି ବୋଲି କହିବାରେ କୌଣସି ଅସୁବିଧା ହେବ ନାହିଁ। ଯେମିତିକି ବଢ଼େଇ, କମ୍ଭାର, ଯେଉଁ ସବୁ ରହିଲେ ଆମର ବୃତ୍ତିଧାରୀ ବ୍ୟକ୍ତିମାନେ, ସେମାନେ ନିର୍ଦ୍ଦିଷ୍ଟ ପରିବେଶରେ ତାଙ୍କର ଯେଉଁ ଶବ୍ଦାବଳୀ, ଶବ୍ଦ ଭଣ୍ଡାର ରହିଛି, ଏମିତିକି ବୁଣାକାରମାନେ, ଗୁଲିଆମାନେ ଯେଉଁ ଭାଷା ବ୍ୟବହାର କରନ୍ତି ତାଙ୍କର ଘରେ ବା ନିର୍ଦ୍ଦିଷ୍ଟ ପରିବେଶରେ, ଆମେ ତାକୁ ବୋଲି ବୋଲି କହିବା। ଏଇଟା ଭାଷା ବିଜ୍ଞାନ ଦୃଷ୍ଟିରୁ ତାର ଯେଉଁ ସଂଜ୍ଞା ଆମେ ନିରୂପଣ କଲେ। ଏଠି ଗୋଟେ ଦୁଇଟି ଶବ୍ଦ ମୁଁ ଆଲୋଚନା କଲେ ହୁଏତ ଆପଣମାନେ ୟାକୁ ସ୍ପଷ୍ଟ ଭାବରେ ବୁଝିବେ। ଆପଣଙ୍କୁ ସମ୍ବଲପୁରରେ କହନ୍ତି ମନ୍ଦିରକୁ ଗୁଡ଼ି, ତେଲୁଗୁରେ ମଧ୍ୟ କହନ୍ତି ଗୁଡ଼ି, ସମଲେଇ ଗୁଡ଼ି ଆମର, କିନ୍ତୁ ଏପଟେ ଆମେ କହୁ ମନ୍ଦିର। କିନ୍ତୁ ପୁରୀ ମନ୍ଦିରର କଥା ବିଚାର କଲେ, ସେଠି ଗୋଟେ ମାନେ ପୁରୀ ଜଗନ୍ନାଥଙ୍କ ପାଖରେ ଯୋଉ ଅନ୍ନ ଭୋଗ ଲାଗେ, ତାକୁ କୁହାଯାଏ ଅଭଡ଼ା। ଆଉ କୋଉ ମନ୍ଦିରରେ ଆମେ ଅଭଡ଼ା କହୁନା। ସେମିତି ତାଙ୍କର ସେଇ ଯୋଉ ଆନନ୍ଦ ବଜାରରେ ବିକ୍ରି ହଉଥିବା ଯୋଉ ସବୁ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ, ଚଢ଼େଇ ନେତା ଗୋଟେ ଅଛି, ସେଇଠି ପୁଣି କୋଇଲି ବୈକୁଣ୍ଠ ଅଛି, ସେଇଠି ପୁଣି ଏବେ ନିକଟରେ ଛେରା ପହରା ଯାଇଛି। ଏଇ ଯୋଉ ଶବ୍ଦ ଅଣସର କଥା ମଧ୍ୟ ଅଛି, ସିଙ୍ଗି ଦୁଆର ଅଛି, କଳିକାଳ ମାଲ ଅଛନ୍ତି, ଭୂଷଣ୍ଡ କାକ ଅଛି, ଏଇ ଯୋଉ ସବୁ ଶବ୍ଦାବଳୀ ସେଠି ସବୁ ବ୍ୟବହାର ହୁଏ। ଆଉ ଅନ୍ୟାନ୍ୟ ସବୁ ଗାଳି ମଧ୍ୟ ଅଛି ପୁରୀ ଲୋକମାନେ, ଯୋଉମାନେ ପଣ୍ଡାମାନଙ୍କର ପାଟିରୁ କଥା କଥା କରେ ସବୁ ଗାଳି ବାହାରି ଯାଏ। ତେଣୁ ଏଇଗୁଡ଼ାକ ହଉଛି ପୁରୀ ବୋଲି। ତେଣୁ ସେ ଯୋଉ ବେହି ପୁଅ ଥଟାରେ ତାକୁ କହନ୍ତି, ନାନା ପ୍ରକାରର କଥା ସବୁ ଯୋଉ ତାଙ୍କର ସେମାନେ ବ୍ୟବହାର କରନ୍ତି। ତେଣୁ ଏଇ ହେଉଛି ପୁରୀ ବୋଲି, ବା ଏଇ ଥିଲା ଗୋଟେ ଅଞ୍ଚଳର ଭାଷା, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଜାତି ବା ଗୋଟେ ହେଉଛି ବୃତ୍ତିର ଭାଷା। ଏଠି ଏଇଟା କହିବାର କାରଣ ହେଉଛି ଯେ ଭାଷାର ଭିନ୍ନ ଭିନ୍ନ ସ୍ତର ସବୁ ଆପଣମାନେ ଜାଣିଲେ ଆପଣଙ୍କୁ ଆଞ୍ଚଳିକ ଭାଷାର ରୂପ ବୈଚିତ୍ର୍ୟ ବୁଝିବା ପାଇଁ ଅତ୍ୟନ୍ତ ସହଜ ଆଉ ସୁଗମ ହେବ। ଆଉ ସବୁଦିନ ପାଇଁ ଆପଣମାନଙ୍କ ମନରେ ରହିଯିବ ଯେ ଏଇଟା ହେଉଛି ଏଇ କଥା, ଆଉ କେବେ ବି ମନରୁ ଭୁଲି ପାରିବେ ନାହିଁ। ତେଣୁ ତାହେଲେ ବୃତ୍ତି କ'ଣ ନା, ଆମର ପୂର୍ବରୁ ସବୁ ଲୋକ ଗାଁରେ, ଆମର ଗାଁଟା ଥିଲା ଗୋଟେ ପରିବାର, ଗାଁ ଥିଲା ଗୋଟେ କୁଟୁମ୍ବ, ସମସ୍ତେ ଆମେ ନାଁ ଧରିକି ଡାକୁନଥିଲୁ, ବଡ଼ ବାପା ବୋଲି ଡାକୁଥିଲା କିଏ କାହାକୁ। ହ୍ୟାଲୋ,
ତେଣୁ ଏଇଭଳି ସମ୍ପର୍କରେ ହ୍ୟାଲୋ ସାର୍ ଆପଣ କୁହନ୍ତୁ କିଛି ନାହିଁ ସବୁ ଦିଶୁଛି ସାର୍ ସବୁ ଶୁଭୁଛି ଆପଣ କୁହନ୍ତୁ ପିଲାମାନେ ଟିକେ ଡିଷ୍ଟର୍ବ କରନ୍ତି ହଁ ନାହିଁ ମଲ୍ଲିକ ସାର୍ ତେଣୁ ଏଇ ଯୋଉ ବୃତ୍ତି ଠିକ ଅଛି ଯେତେବେଳେ ଗୋଟିଏ ଆମର ଦେଖିବେ ଜଣେ ବଢେଇ ତାଙ୍କର ଲଙ୍ଗଳ ତିଆରି କରୁଛନ୍ତି ସେ ଲଙ୍ଗଳ ସମ୍ପର୍କିତ ଯୋଉ ସବୁ ଚାଷ ସମ୍ପର୍କିତ ଯୋଉ ଶବ୍ଦ ଆପଣ କହିବେ କଣ୍ଟି ଆପଣ କହିବେ ଇସ ଆପଣ କହିବେ ଲଙ୍ଗଳ ମୁଣ୍ଡା ତାପରେ ଲଙ୍ଗଳ ତିଆରି ହେଲା ତାପରେ ବଳଦ କାନ୍ଧ ଉପରେ ପଡିବ ଜୁହାଳି ଜୁହାଳିରେ ପୁଣି ତାର ଯୋଉ ବିଭିନ୍ନ ପ୍ରକାରର ବିଭାଗ ସବୁ ରହିଛି ଏଥିପାଇଁ ଯୋଉ ସବୁ ଶବ୍ଦ ଗୋଟେ ନିର୍ଦ୍ଦିଷ୍ଟ ବଢେଇ ସେ ବ୍ୟବହାର କରେ ଆଉ ତାକୁ ଜାଣିଥାଏ କିଏ ନା କୃଷକ ବା ଯିଏ ଚାଷ କରେ ଏହାକୁ ସମସ୍ତେ ଏ କଥା କହିପାରିବେ ନାହିଁ ଜଣେ ଯୋଉ ଲୋକ ଚାଷ ନ କରୁଥିବ ସେ ଆକୁ ହଠାତ୍ କହିପାରିବ ନାହିଁ ଏ ଶବ୍ଦଟା କ'ଣ ବି ତେଣୁ ଏଗୁଡ଼ାକ ହଉଛି ଗୋଟେ ଭାଷାର ବୈଚିତ୍ର୍ୟ ଗୋଟେ ବୃତ୍ତିଗତ ଯୋଉ ଭାଷା ସେଇଭଳି ଭାବରେ ଗୋଟେ ଜାତିର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାଷା ଅଛି ଆପଣମାନେ ଯୋଉ ଭୁଲିଆ କଥା ମୁଁ କହିଲି ଭୁଲିଆ ସମ୍ପ୍ରଦାୟର ତାଙ୍କର ସ୍ୱତନ୍ତ୍ର ତାଙ୍କର ଭାଷା ଯେମିତି ଅଗ୍ରିଆ ମାନଙ୍କର ଭାଷା ଯେମିତି ଆମର ଏପଟେ ଆମର କିଛି ଯୋଉ ଯୋଉ ଅନୁସୂଚିତ ଜାତି ଅଛନ୍ତି ସାଉନ୍ତି ମାନଙ୍କର ଭାଷା ସେପଟେ ଗଞ୍ଜାମର ରେଲିଙ୍କର ଭାଷା ଏ ଗୋଟିଏ ଗୋଟିଏ ଭାଷା ଯୋଉ ଭାଷା ଆପଣଙ୍କୁ ଆପଣ ସାଙ୍ଗେ ସାଙ୍ଗେ ସାଧାରଣ ଭାବରେ ବୁଝିପାରିବେନି ଆପଣଙ୍କୁ ଟିକିଏ ସମୟ ଲାଗିବ ଆଉ ତା ଭିତରେ ନ୍ୟୁଜ୍ ଆମର ବୋଧଗମ୍ୟତା ରହିଛି କିନ୍ତୁ ଏତେ ପରିମାଣରେ ଆମକୁ ଅନୁଭବ କରିପାରିବେ ନାହିଁ ତେଣୁ ତାପରେ ଆମେ ଆସିବା ଆମର ଆଞ୍ଚଳିକ ଭାଷା ଯାହାକୁ ଆପଣମାନଙ୍କ ପାଠ୍ୟକ୍ରମରେ ରହିଛି ଉପଭାଷା ଉପଭାଷା ଗୋଟେ ମାନକ ଭାଷାର ଖଣ୍ଡ ନୁହଁ ଜମା ନୁହଁ ଗୋଟିଏ ଉପ ବା ଆଞ୍ଚଳିକ ଭାଷା କ୍ରମେ କ୍ରମେ ବିକଶିତ ହୋଇକିରି ସେ ଗୋଟେ ମାନକ ଭାଷାରେ ପରିଣତ ହୁଏ ଏଇଟା ହଉଛି ସତ୍ୟ ଉଜାଣି ପ୍ରଭାବ ତଳ ଆଡୁ ଉପରକୁ ଯାଏ ଉପରୁ ତଳକୁ ଆସେ ତେଣୁ ଏଇଟାକୁ ଭଲ ଭାବରେ ବୁଝି ରଖିବା ଉଚିତ ହେବ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ ଯେଉଁ ଭାଷା ଆମେ ବ୍ୟବହାର କରୁ ସେଇ ଭାଷାକୁ ଆମେ ଉପଭାଷା ବା ଆଞ୍ଚଳିକ ଭାଷା କହୁ ୟାର ମୂଳ କଥାଟି ଆଉ ହେଲା ବୋଧଗମ୍ୟତା ତେଣୁ ଏଇଟା ହଉଛି ପୁରାପୁରି ଗୋଟିଏ ଉପଭାଷା ଆଞ୍ଚଳିକ ଭାଷାର ସଂଜ୍ଞା ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଭିତରେ ଯେଉଁ ଲୋକମାନେ ସାଧାରଣ ଭାବରେ ଯେଉଁ ଭାଷା ତାଙ୍କର ବ୍ୟବହାର କରନ୍ତି ଆଉ ସମସ୍ତେ ବୁଝିପାରନ୍ତି ସମସ୍ତେ ଶୁଣିପାରନ୍ତି ସମସ୍ତେ ତାକୁ ଜାଣିପାରନ୍ତି ତାର ଅର୍ଥକୁ ସେମାନେ ଗ୍ରହଣ କରନ୍ତି ଏଇଟା ହଉଛି ଆଞ୍ଚଳିକ ଭାଷା ସେଇ ଦୃଷ୍ଟିରୁ ବିଚାର କଲେ ଓଡ଼ିଶାରେ ମୁଖ୍ୟତଃ ଚାରୋଟି ଆଞ୍ଚଳିକ ଭାଷା ରହିଛି ବା ଉପଭାଷା ରହିଛି ଗୋଟିଏ ଦକ୍ଷିଣାଞ୍ଚଳ ଉପଭାଷା ବା ଯୋଉଟା ଗଞ୍ଜାମୀ ଓଡ଼ିଆ ପଶ୍ଚିମାଞ୍ଚଳର ଆଞ୍ଚଳିକ ଭାଷା ସମ୍ବଲପୁରୀ ଓଡ଼ିଆ ଆମର ଉତ୍ତରାଞ୍ଚଳର ଯୋଉ ବାଲେଶ୍ୱରୀ ଓଡ଼ିଆ ଆଉ ପୁରୀ କଟକର ସେଟା ହଉଛି ଆପଣ କହିବେ ମାନକ ଓଡ଼ିଆ ବା କଟିକି ଓଡ଼ିଆ ପୁରୀ ଓଡ଼ିଆ କହିପାରିବେ ସେଇଥିପାଇଁ ଗ୍ରିୟର୍ସନ୍ ତାଙ୍କର ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆରେ ଯୋଉ ଅନୁଗୁଳର ଭାଷା ଢେଙ୍କାନାଳର ଭାଷା ସେପଟେ ମୟୂରଭଞ୍ଜର ଭାଷା ସେପଟେ ସୋନପୁରର ଭାଷା ଏଗୁଡ଼ା ସବୁ ଅଲଗା ଅଲଗା ବୋଲି ଚିହ୍ନଟ କରିଥିଲେ ତେଣୁ ୟାକୁ କାହିଁକି ଆମେ ଗୋଟେ ଭୌଗୋଳିକ ଇଏରେ ଭାଗ କଲେ ନା ଏହାର ଭାଷା ଭିତରେ ଯେତିକି ଆମର ପାର୍ଥକ୍ୟ ରହିଲା ନାହିଁ ଆମର ଶବ୍ଦଗତ ପାର୍ଥକ୍ୟ ବେଶୀ ରହିଲା ଆମର ବ୍ୟାକରଣଗତ ପାର୍ଥକ୍ୟ ଆଉ ଭାଷା ଶବ୍ଦଗତ ପାର୍ଥକ୍ୟ ଏ ଦୁଇଟା ପାର୍ଥକ୍ୟ ଯୋଗୁଁ ଆମକୁ ଜଣାପଡୁଛି ଯେ ଆମ ଭିତରେ କିଛି କ'ଣ ବୈଶିଷ୍ଟ୍ୟ ବା ବୈଚିତ୍ର୍ୟ ରହିଛି ତାହେଲେ ସେ ବୈଚିତ୍ର୍ୟ ଗୁଡାକୁ ଆମେ କେଉଁଭଳି ଭାବରେ ଆଲୋଚନା କରିବା ସେଇ ଯୋଉ କାଲି କହିଥିଲି ପାଞ୍ଚଟି ଆଧାର ଧ୍ୱନି ଶବ୍ଦ ପଦ ବାକ୍ୟ ବା ଅର୍ଥ ବା ତାର ବ୍ୟାକରଣକୁ ଧରିକିରି ଆମକୁ ପରସ୍ପର ଭିତରେ ଥିବା ପାର୍ଥକ୍ୟ ପାର୍ଥକ୍ୟ ତ କହିବାନି ତାର ବୈଶିଷ୍ଟ୍ୟ ଯୋଉ ରହିଛି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା ତାହେଲେ କିଛି ଶବ୍ଦ ଆଡୁ ଆଗ ଆମେ ଆଲୋଚନା କରିବା ଆପଣମାନେ ଖୁସି ହେବେ
যে আমি যে কুচে যে আমার এই আমার এই আঞ্চলিক ভাষার এইটা বৈশিষ্ট্য ওড়িয়ার মানক ওড়িয়ার হুয়ে নি এখন আমাকে প্রমাণ করা পড়ব সবুর উদাহরণ দিয়ে আমাকে প্রমাণ করা পড়ব মু আগ দক্ষিণাঞ্চল ওড়িয়া যে গঞ্জামী ওড়িয়ার আপন মানে যে সব আমি যাইবে সে দেখবে সব হলন্তর ব্যবহার বেশি এমনকি পশ্চিম ওড়িশার মধ্যে হলন্তর ব্যবহার বেশি এ হলন্তটা কী এইটা কোন মানক ওড়িয়ার না মানক ওড়িয়ার বি অছি কিন্তু মানক ওড়িয়ার বেশি ব্যবহার হুয়ে না আপন মানকর বেশি ব্যবহার হুয়ে তাহলে মানক ওড়িয়ার এই এটা কোন তাহলে এই হলন্তটা কোন মু গোটি উদাহরণ দৌছি তুমি বহি বহি পড় তু বহি পড় বা তুমি বহি পড় তু বহি পড় এই যে পড়রে অ অর এটি গোটে দীর্ঘ হল সেটা হলন্ত হল তাহলে সেটা কোণ না প্রকৃতরে কহিবাকু গলে সেই যে মূল ধ্বনির ইয়ে হচ্ছে সেই বংশর আউ এক ধ্বনি ক্লাস অছি এই হচ্ছে সেই বংশর আউ এক ধ্বনি তাহলে আমি তাকে কোণ কহিবা ভাষা বিজ্ঞানরে একু ভাষা বিজ্ঞানরে কহিবা তাকে যদি মু আর ক্লাসে কইতিলি ধ্বনি কু যদি আমি কহিবা সোন তাহলে এইটা হচ্ছে তার উপস্বনি তেণু এই যে সোন সোনমিক এ দুইটা গুরুত্বপূর্ণ কথা মু গোটে উদাহরণ এটি দৌছি যে নিয় আউ নিয় মু নিয় কহিলা বেলকু যে অর্থ নিয় কহিলা বেলকু সেই অর্থ নুহ কিন্তু একা প্রকারর ধ্বনি অল্প টিকিয়ে পার্থক্যরে আমি উচ্চারণ করছি তার বা নিয় নিয় পকাউছি সেমতি আমার অছি দিয় আউ দিয় দিয় অর্থ ঠাকুর দিয় অর্থ দেবা এই প্রকারর যে যোড়ি ইয়াকু আমি কহু সোনমিক যোড়ি বা ফোনেমিক যোড়ি তাহলে আপন মানে যে ধ্বনি রয়েছে বিভাগটি সে পড়িথিবে এই যে ফোনিম কথা আলোফোন কথা মু সেই কথা কহুছি তেণু ফোনিম হচ্ছে গোটিয়ে সোনর বর্গ বা সোনর পুঞ্জ বা সোনর পরিবার এই যে উপসোনটি হচ্ছে সেই পরিবারর জন সদস্য একু আপন মানে প্রাঞ্জল ভাবে বুঝবাক হলে গোলক বিহার ধনঙ্কর ধ্বনি বিজ্ঞান বইটি পড়বে আউ অন্য ধ্বনি বিজ্ঞান বই ব্যতীত আউ যে মানে সব একু সংজ্ঞা দিয়েছেন ফোনিম সে ঠিক সংজ্ঞা লেখি না কি লেখুছি অন্তরের থাকা ভাব আরে ভাব এটি কুয়াড়ে আসলা এটি ভাব সহিত কিছু নাই এটি হচ্ছে সমানে পরিবেশরে যদি দুইটা একা ভাগ শব্দ উচ্চারণ হোথিব তা ভিতরে টিকে পার্থক্য থিব তার যদি অর্থর পরিবর্তন ন হোথিব তাহলে সেই ধ্বনি হচ্ছে সেই মূল ধ্বনির বংশর ধ্বনি যেমনি এটি অ তুমি বস তু বস সেই অ বংশর এই যে দীর্ঘ ধ্বনিটি হচ্ছে জনে সদস্য এটা ইংরেজিরে এসব উদাহরণ বেশি আপন মানে বহুত উদাহরণ পাইবে ইংরেজিরে তিনিটা অ সেইপাই তেমন ইংরেজিরে যে কৌছন্তি পাঁচটা পাঁচটা স্বর সিনা আমি লেখুছু কিন্তু আমার উচ্চারণ করা যায় একুশটি ইংরেজিরে স্বর তেমন সে কথা পরবর্তী কালের কথার আমি বা কেতবে ভবিষ্যতের সুযোগ মিললে আমি কথা হওয়া তেমন এই যে কথাটি ঘটুছি ইয়াকু নেইকিরি যদি প্রত্যেক আঞ্চলিক ভাষারে আমি মাপিবা তাহলে আমি দেখিবা যে যে সম্পর্কটা কেমতি অত্যন্ত সুদৃঢ় আর বৈচিত্র্য মধ্যে তা ভিতরে রয়েছে যেমতি সোড়া সুড়া যেমতি এইটি ওটা কেমতি উ বলে হয়ে যাচ্ছে এ সম্পর্কে প্রফেসর পঞ্চানন মহান্তি গোটা প্রবন্ধ অছি ও কুয়াড়ে ওড়িয়ারে গলা ইয়ার বড় কারণ হচ্ছে ওটা কেমতি উ ধ্বনিরে পরিণত হচ্ছে এটা বিশেষ করে বালেশ্বরের গঞ্জামীরে মিলব দ্বিতীয় মিলব সেই যে সোড়া সেমানে কহিবে সুড়া সেমতি বালেশ্বরে কহিবে যে চোর সেমানে কহিবে চুর তেমনি
ଇଏ ହେଉଛି ମୁଣ୍ଡା ଭାଷାର ପ୍ରଭାବରେ ଓଟା ଉରେ ପରିଣତ ହେଇଯାଉଛି। ତେଣୁ ଗଞ୍ଜାମୀରେ ଆଉ ଗୋଟେ ବଡ ଲକ୍ଷଣ ହେଉଛି ତାଙ୍କର ସର୍ବନାମ ପଦ ତାଙ୍କେ। ତମେ ଏ ବିଷୟରେ ସବୁ ଜାଣିଥିବ, ତାଙ୍କେ ଆସିଲେ ଜୁଇଁ ଆସିଲେ ସମ୍ମାନରେ କହିଲେ, ତାଙ୍କେ ଆସିଲେ ସ୍ୱାମୀ ଆସିଲେ, ତାଙ୍କେ ଆସିଲେ ସେମାନେ ମଧ୍ୟ ଆସିଲେ। ତେଣୁ ଏଇ ଯେଉଁ କଥାଟି ରହିଛି ସର୍ବନାମ ପଦଟି, ସେ ଯେଉଁ କ୍ରିୟାରେ ତାଙ୍କର ଯେଉଁ ସବୁ ଘଟୁଛି, ତେଣୁ ଏଇ ଯେଉଁ କଥାକୁ ଯଦି ଆମେ ବିଚାର କରିବା ତାହେଲେ ତାଙ୍କେଟା ହେଉଛି ଗୋଟେ ସର୍ବନାମର ବୈଚିତ୍ର ଗଞ୍ଜାମୀ ଭାଷାର। ଗଞ୍ଜାମୀ ଭାଷାର କିଛି ଶବ୍ଦ ବି ନିଆଯାଇପାରେ, ଯାହାକୁ ଯେଉଁ ଛେନା ଶବ୍ଦ ଆମେ ଯାହାକୁ ବୁଝୁଛୁ ଏପଟେ, ଛେନା କହିଲେ ସେମାନେ ଘଷିକି ବୁଝନ୍ତି, ସେଇଭଳି ପ୍ରକାରର ଆମେ ଯଦି ଏମିତି ଦେଖୁ ଧ୍ୱନି ଆଉ ଶବ୍ଦ ଏ ଉଭୟରେ ଆମର ବୈଚିତ୍ର୍ୟ ରହିଛି। ମୁଁ ଏଠି ଆଉ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଦେବି, ଏହାକୁ ସମସ୍ତେ ଆପଣମାନେ ମନେ ରଖନ୍ତୁ। ଆମର ଓଡ଼ିଶାରେ ଯେଉଁ ଏତେ ସବୁ ଗାଁ ନାଁ ଅଛି, 54,000 ଯେଉଁ ଗାଁ ନାଁ ଅଛି, ଏ ଗାଁ ନାଁର ଯେଉଁ ପୂର୍ବପଦ ଆଉ ପରପଦ ଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଠି ତିନିଟା ଉଦାହରଣ ଦଉଛି। ଆପଣଙ୍କର ଗୋଟେ ସହର ବା ଗୋଟେ ଅଞ୍ଚଳର ନାଁ ବା ସ୍ଥାନର ନାମ ଖଲିକୋଟ, ସେମିତି କୋରାପୁଟ ପାଖରେ ବା ଆଗକୁ ଅଛି ଉମରକୋଟ, ସେମିତି ଆମର ଏପଟେ ବାରିପଦା ପଟେ ରହିଲା କୋଟ ପାହାଡ଼, ତାହେଲେ ଧରାକୋଟ, ଖଲିକୋଟ, ଉମରକୋଟ, କୋଟ ପାହାଡ଼, କୋଟପଡ଼ାରେ କୋଟର ଅର୍ଥ କ'ଣ? ଏ କୋଟର ଅର୍ଥ କ'ଣ? ଏ କୋଟ ହେଉଛି ଗଡ଼। ଏ କୋଉଠୁ ଆସିଲା? ଏ ତେଲୁଗୁର କୋଟମ, ଦୁର୍ଗ ଓଡ଼ିଆରେ ସେଟା କୋଟର ବ୍ୟବହାର ହେଇଛି, ହରାକୋଟ, ଖଲିକୋଟ, ଉମରକୋଟ, କୋଟ ପାହାଡ଼। ତେଣୁ ଏଇ ଯେଉଁ ବୈଚିତ୍ର୍ୟ, ଏଇଟା ହେଉଛି ଆମର ଗୋଟେ ଆଞ୍ଚଳିକ ବୈଶିଷ୍ଟ୍ୟ ଆଉ ଆଞ୍ଚଳିକ ବୈଚିତ୍ର୍ୟ। କେବଳ ସ୍ଥାନ ନାମରେ ନୁହେଁ, ବ୍ୟକ୍ତି ବିଶେଷର ନାମରେ ଆମର ଗଛର ଫଳ, ପନିପରିବା, ମାଛର ନାଁ, ଏମିତିକି ବିଭିନ୍ନ ପ୍ରକାରର ଯେଉଁ ଉପକରଣ ରହିଛି ତା ଭିତରେ ମଧ୍ୟ ଆମର ସବୁ ପ୍ରଭେଦ ରହିଛି। ତେଣୁ ଯୋଉଟା କୁହାଯାଇଛି ଦେଶକେ ବାଣ ନଈକେ, ଦେଶକେ ଫାଣ ନଈକେ ବାଣ, ଏଇ ଯେଉଁ କଥାଟି ରହିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି ଭାଷା କ୍ଷେତ୍ରରେ। କାରଣ ଓଡ଼ିଶାରେ ଯେଉଁ 3ଟି ଭାଷା ପରିବାର କଥା କହୁଥିଲି, ତେଣୁ ୟାର ସବୁ ଉଦାହରଣ ହଉଛୁ ଆମେମାନେ। ଆମର ଗାଁର ନାଁ ସେମିତି କୋରାପୁଟ, ଲତାପୁଟ, ଏଇ ଯୋଉ ପୁଟ, ପୁଟର ଅର୍ଥ ହଉଛି ଗାଁ ବା ପଡ଼ା। ଯେମିତି ଏଠି ଟିକେ ଆମେ ସମ୍ବଲପୁର ଆଡ଼କୁ ଚାଲିଯିବା, ବରପାଲି, ସିରେଇପାଲି, ଡୁଙ୍ଗୁରିପାଲି, ଏଇ ଯୋଉ ସବୁ ପାଲି ଅଛି, ଏ ପାଲି ହଉଛି ସେଇ ପଲ୍ଲୀ। ଏ ପାଲିଟା ବେଶୀ ଆପଣ ଆନ୍ଧ୍ରରେ ପାଇବେ, ଲିଙ୍ଗମପଲ୍ଲୀ, କୁକଟପଲ୍ଲୀ, ଚିକଟପଲ୍ଲୀ, ମେକଟପଲ୍ଲୀ, ଏଇ ସବୁ ଯୋଉ ପଲ୍ଲୀ ଅଛି ଏଇଟା ହଉଛି ଆମର ବୈଚିତ୍ର ଭାଷାର। ତେଣୁ ଆମର ଆଞ୍ଚଳିକ ଭେଦ, ଯୋଉ ପଲ୍ଲୀଟା ଆପଣ ଏଇ ଯୋଉ କୋଷ୍ଟାଲ ଓଡ଼ିଆ କମ୍ ପାଇବେ, ପୁର ନେଇକି ବହୁତ ପାଇବେ, ଯୋଉଟା ସମ୍ବଲପୁର, ସୋନପୁର ଏଇଟା ହେଇଛି। ବୋଲେ ସୋନପୁର ବିଷୟରେ ଟିକେ କହିଥିଲେ, ସୋନପୁରଟା ଯୋଉ ଆଜି ସୋ ହେଇଛି ସହର ଓକା, କିନ୍ତୁ ସୋନପୁର ମନ୍ଦିରର ଯୋଉ ଶିଳାଲେଖ ଅଛି ସେଥିରେ ଲେଖା ହେଇଛି ସୋନପୁର, ଓଟା ଉରେ ପରିଣତ ହେଇଛି। ଏ ଭୁଲ କହିଲି, ଉଟା କାଳକ୍ରମେ ଓରେ ପରିଣତ ହେଇଛି। ତେଣୁ କେବଳ ଶବ୍ଦଗତ ନୁହଁ, ଆମର ଗାଁ ନାଁରେ ମଧ୍ୟ ଆମର ପାର୍ଥକ୍ୟ ବା ବୈଶିଷ୍ଟ୍ୟ ସବୁ ପ୍ରତିପାଦିତ ହେଉଛି। ଦେଖିବେ ଖୋର୍ଦ୍ଧା, ଦେଖିବେ ମାରଦା, ଏଇ ଯୋଉ ଦା ଲାଗିଲା ପରପଦ, ଏଇଟା ହେଉଛି ମୁଣ୍ଡା ମାନଙ୍କର ଅବଦାନ। ଯୋଉଟା ଦେଖିବେ ଆମର ଯୋଉ ମୟୂରଭଞ୍ଜ, ସେ ଯୋଉ ବାରିପଦା ବା ଯୋଉ ବାରିପଦା ପଦା ଯୋଉ କଥା କହୁଛନ୍ତି, ସେଇ ଯୋଉ ପଦା ଏଠି ଦା,
ଏଗୁଡ଼ାକ ହେଉଛି ଆମର ଆଞ୍ଚଳିକତାର ବା ଅଞ୍ଚଳର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ଯଦି କୁହାଯାଏ ସାଧାରଣ ଭାବରେ ଆପଣମାନଙ୍କୁ ଆପଣଙ୍କର ସ୍ଥାନ ନାମ ଭିତରେ ଆପଣଙ୍କର ଅଞ୍ଚଳର ବୈଶିଷ୍ଟ୍ୟ ପ୍ରତିପାଦନ କର ବା ତାକୁ ଭାଷା ଭିତ୍ତିକ ଆଲୋଚନା କର ଏଇଭଳି କରିବେ। କାହିଁକିନା ସବୁର ଯୋଉ ପୂର୍ବ ପଦର ଗୋଟେ ଅର୍ଥ ନିଶ୍ଚିତ ରହିଛି, ଅର୍ଥ ନାହିଁ ବୋଲି କହିହବ ନାହିଁ। ଯେମିତି ମୁଁ କହିଲି ଖଲି କୋଟ, ଏ କୋଟର ଅର୍ଥଟା ହଉଛି ଦୁର୍ଗ। ସେଇଭଳି ଭାବରେ କୋରାପୁଟ, ସେ କୁଟର ଅର୍ଥ ହଉଛି ଗୋଟେ ସ୍ଥାନ। ତେଣୁ ଆସିବା ଏବେ ଯୋଉ ଦକ୍ଷିଣାଞ୍ଚଳ ବିଷୟରେ ଆମେ ଚର୍ଚ୍ଚା କରୁଛେ ଏପର୍ଯ୍ୟନ୍ତ। ତେଣୁ ଦକ୍ଷିଣାଞ୍ଚଳରେ ଆଉ ଗୋଟେ ଯୋଉ ବୈଶିଷ୍ଟ୍ୟ ଅଛି, ଯୋଉ ବୈଶିଷ୍ଟ୍ୟ ବା ତାର ଯୋଉ ସ୍ୱରୂପ ଅଛି କେବଳ ଶବ୍ଦରେ ନୁହେଁ, ତାର ମଧ୍ୟ ଯୋଉ ବ୍ୟାକରଣଗତ ରହିଛି। ମୁଁ ଯୋଉ ଆମେ ଯିବୁ କଥାଟା କାଲି କହୁଥିଲି, ଏଇଟା ବିଶେଷ କରି ଆମର ବକ୍ତା ଶ୍ରୋତାର ସମ୍ପର୍କ, ଯୋଉ ଶ୍ରୋତା ଅନ୍ତର୍ଭୁକ୍ତ ଆଉ ଶ୍ରୋତା ବହିର୍ଭୁକ୍ତ ଏଇ କଥାଟି ମଧ୍ୟ ଆମେ ବିଚାର କରୁ। ଆଉ କଣ ବିଚାର କରୁ, ଏଇଟା ବେଶୀ ଗଞ୍ଜାମ ଅଞ୍ଚଳର ଲୋକମାନେ ଆମେ ବ୍ୟବହାର କରନ୍ତି। ତେଣୁ ଏଇଗୁଡାକ ହଉଛି ତାଙ୍କର ଯୋଉ ବୈଶିଷ୍ଟ୍ୟ, କାହାର ଯୋଉ ଗଞ୍ଜାମୀ ଭାଷାର ବୈଶିଷ୍ଟ୍ୟ। ଆମେ ଏବେ ଆସିବା ଆମର ପଶ୍ଚିମ ଓଡ଼ିଶାରେ। ତେଣୁ ପଶ୍ଚିମ ଓଡ଼ିଶାରେ ଭାଷାର ବୈଶିଷ୍ଟ୍ୟ ଯୋଉ ରହିଛି, ତାର ଗୋଟିଏ ସବୁଠାରୁ ବଡ ବୈଶିଷ୍ଟ୍ୟ ହଉଛି ଲଟା ଲରେ ପରିଣତ ହେବା, ଯୋଉ ଗୁଡିକ ଆମର ମାନକ ଓଡ଼ିଆ ବା ଏ ଅଞ୍ଚଳରେ ବେଶୀ ନାହିଁ। ଏହା ମଧ୍ୟ ଦକ୍ଷିଣାଞ୍ଚଳ ଓଡ଼ିଆରେ ଖୁବ କମ ମିଳେ, ଅଛି କିନ୍ତୁ କମ ମିଳେ। ଏଠି ଗୋଟେ ବଢିଆ ଉଦାହରଣ ଦେଲେ ଆମେ ସହଜରେ ଏ କଥାକୁ ବୁଝିବା। ସଂସ୍କୃତରେ ଲ ଅଛି, ଲର ବ୍ୟବହାର କ୍ୱଚିତ୍, ଗୋଟିଏ ଜାଗାରେ ଲର ବ୍ୟବହାର ହେଇଥିଲା ଅଗ୍ନିମିଳେ ପୁରୋହିତମ୍, ସେଇ ଜାଗାରେ ଲର ବ୍ୟବହାର ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଦେଖୁଛୁ, ତେବେ ସଂସ୍କୃତରେ ଲର ବ୍ୟବହାର ବହୁତ। ତେଣୁ ଏ ଯୋଉ ଳ ଆଉ ଲ ଏ ଦୁଇଟା ଯାକର ଯଦି ଦେଖିବା, ତାହେଲେ ଆମର ପଶ୍ଚିମାଞ୍ଚଳ ଓଡ଼ିଆରେ ବିଶେଷ କରି ସମ୍ବଲପୁରରେ କଣ ହୁଏ ନା, ଲର ସେମାନେ ବାଳକ କହିବେନି, ବାଲକ କହିବେ। ଆଉ ଗୋଟିଏ କଥା, ମୁଁ ସମ୍ବଲପୁରୀ ଯିବା ପୂର୍ବରୁ ଆଉ ଗୋଟେ କଥା ମନେ ପଡ଼ିଲା, ପିଲେ ମୁଁ କହିରଖେ ମୁଁ ସେ କଥାଟି, ଯେ ଆମର ଯୋଉ ସବୁ ରହିଛି କୁଟୁମ୍ବଗତ ଶବ୍ଦ, ଏ କୁଟୁମ୍ବଗତ ଶବ୍ଦ ମଧ୍ୟ ବଡ ମାନେ ଭାଷା ବୈଜ୍ଞାନିକ ଆଲୋଚନାର ଉପାଦାନ। ତେଣୁ କୁଟୁମ୍ବଗତ ଶବ୍ଦରେ ଆମେ ଯାହା ବ୍ୟବହାର କରୁ, ଆମର ବ୍ରାହ୍ମଣ ସମ୍ପ୍ରଦାୟରେ ସେ ଏକା ପ୍ରକାରର କୁଟୁମ୍ବଗତ ଶବ୍ଦ ବ୍ୟବହାର କରାଯାଏ। ଆମେ ଭଉଣୀ କହିଲେ, ବଡ଼ ଭଉଣୀ କହିଲେ କିଛି ଲୋକ ଅପା ବୋଲି କହନ୍ତି, ସେଇ ଅପାଟା ଦକ୍ଷିଣାଞ୍ଚଳ ତେଲୁଗୁର ଆପା ହେଉଛି ଅପା, ତାଙ୍କର ନନା ନାନା ହେଉଛି ଆମର ନନା। ତେଣୁ ନାନା ନନା ତାଙ୍କର ହେଉଛି ଆପା, ଆମର ଅପା, ଏଇ କଥା ଗୁଡାକ ସବୁ ଦକ୍ଷିଣରୁ ଆମ ଆଡ଼ିକି ପ୍ରବେଶ କରିଛି। ଏବେ ଆସିବା ଆମର ପଶ୍ଚିମ, ହଉଛୁ ସଜନା ଛୁଇଁ ସେପଟେ କହନ୍ତି ମୁନିଗା, ଏମିତି ଅନେକ ପ୍ରକାରର ପାର୍ଥକ୍ୟ ମଧ୍ୟ ଆମେ ଦେଖୁଛୁ ପନିପରିବାରେ ଆଉ ଅନ୍ୟାନ୍ୟ ସବୁ ଶବ୍ଦରେ। ତେଣୁ ପଶ୍ଚିମାଞ୍ଚଳ କଥା ଆମେ କହୁଛୁ ଲଟି ବଡ଼ ବୈଶିଷ୍ଟ୍ୟ। ଆଉ ଗୋଟିଏ କଥା, ସେମାନଙ୍କର ଧାରଣା ଯେ ନଟା କ୍ରିୟା ପୂର୍ବରୁ କେବଳ ପଶ୍ଚିମ ଅଞ୍ଚଳ ଓଡ଼ିଆରେ ଅଛି ଆଉ ମାନକ ଓଡ଼ିଆରେ ନାହିଁ, ଏ କଥା ଆଦୌ ଠିକ ନୁହେଁ। କାହିଁକି ଠିକ ନୁହେଁ ନା, ମୁଁ ନଥିଲି, ମୁଁ ନଯିବି, ମୁଁ ନ ଖାଇବି, ମୁଁ ନ ପିଇବି, ଏଗୁଡ଼ାକ ମଧ୍ୟ ଆମେ ବ୍ୟବହାର କରୁ, ମାନକ ଓଡ଼ିଆରେ ବ୍ୟବହାର କରାଯାଏ। ତେଣୁ ତାକୁ ଗୋଟେ ବୈଜ୍ଞାନିକ ଦୃଷ୍ଟିରୁ ଆମକୁ ବିଚାର କରିବାକୁ ପଡିବ ସଦାବେଳେ। ଯେମିତି କହୁଥିଲି ଆମର ଯୋଉ ସମ୍ବଲପୁରୀ ବ୍ୟାକରଣ ଲେଖାଯାଇଛି, ଯୋଉ ପ୍ରଫୁଲ୍ଲ ତ୍ରିପାଠୀ ଆଉ ତାଙ୍କର ଆଉ
ଯୋଉଟା ଉତ୍କଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାପିଛି ସେଥିରେ ସ୍ପଷ୍ଟ ଗୋଟେ ଜାଗାରେ ଲେଖା ଅଛି, ଏଇ କ୍ରିୟା ପୂର୍ବରୁ ନାହିଁ ଥିବାଟି ହଉଛି ସମ୍ବଲପୁରୀ ଭାଷାର ବିଶେଷତ୍ଵ। ଏଇଟା କାହିଁକି ସମ୍ବଲପୁରୀର ବିଶେଷତ୍ଵ ହବ? ଏଇଟା ଆମର ଓଡ଼ିଆର ବିଶେଷତ୍ଵ ନ କରିବି, ଏଇଟା ବହୁତ କଥା ହବ, କିଛି ଅସୁବିଧା ନାହିଁ। ସେଇଭଳି ଭାବରେ ଯୋଗ୍ୟ ସମସ୍ତ ବ୍ୟବସ୍ଥା କରୁ ନାହିଁ। ନିତାର ମାମୁ ଡାକ୍ତର କାହିଁ, ମୋ ମାମୁ ବି ଡାକ୍ତର, ସେଥିରେ କୋଉଠି କିଏ ଅଛି? ତେଣୁ ଆଉ କ'ଣ ବୈଶିଷ୍ଟ୍ୟ ଆମକୁ ବୈଶିଷ୍ଟ୍ୟ ଯେମିତି ଲଟା ଲ ହଉଛି ସେଇଭଳିଆ ବୈଶିଷ୍ଟ୍ୟ ଆମର ଦରକାର। ସେଇ ସେଇ ଯୋଉ ବେଶୀ ବ୍ୟବହାର କର, ଆଉ ଯୋଉ କହୁଛନ୍ତି ମୁଇ ତୁଇ ଏଗୁଡ଼ାକ ପ୍ରାଚୀନ ଓଡ଼ିଆରେ ମୁକୁ ତୁକୁ ମଧ୍ୟ ଆମର ଥିଲା ଶାରଳା ଦାସଙ୍କ ସମୟରେ, ତେଣୁ ଏଇଟା ଗୋଟେ ବଡ ବୈଶିଷ୍ଟ୍ୟ ନୁହେଁ, କିନ୍ତୁ ଆଜିର ଦିନର ବୈଶିଷ୍ଟ୍ୟ। କାହିଁକିନା ସେ ଯୋଉ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କଥା ମୁଁ କହୁ, ଆଜିର ଓଡ଼ିଆ କଥା କହିଲେ ମୁଇ ଏଟା ମଧ୍ୟ ଗୋଟେ ବୈଶିଷ୍ଟ୍ୟ, ସର୍ବନାମ ବିଷୟରେ ଆମର ବୈଶିଷ୍ଟ୍ୟ। ସେଇଭଳି ଭାବରେ ଯଦି ଆମେ ଶବ୍ଦଗତ, ଇଏ ତ ଗଲା କିଛି ବ୍ୟାକରଣଗତ ଧ୍ୱନିଗତ, ଆମେ ଶବ୍ଦଗତ ଦୃଷ୍ଟିରୁ ବିଚାର କଲେ ବଡ଼ ବୈଚିତ୍ର୍ୟ ରହିଛି ଆମର ଆଞ୍ଚଳିକ ଭାଷା ଗୁଡ଼ିକରେ। କ'ଣ ନା ଗୋଟିଏ ଉଦାହରଣ ଏଠି ନେବା, ଯାହାକୁ ଆମେ ଏଇ ଏଇ ଉଦାହରଣଟି ସବୁଠାରୁ ଭଲ ଉଦାହରଣ ବୋଲି ମୁଁ ଭାବୁଛି। ପୁରୀରେ ଆମେ ନିତ୍ୟାନିକ ଓ କ୍ଷୀରକୁ ବା ଯୋଉ ଦୁଗ୍ଧ ସଂସ୍କୃତର ଦୁଗ୍ଧ, ଦୁଗ୍ଧକୁ ପୁରୀରେ ଆମେ କହୁ, ପୁରୀ ଅଞ୍ଚଳରେ ତାକୁ ନିତ୍ୟାନି କହନ୍ତି, ସମ୍ବଲପୁରରେ ତାକୁ ଗୋରସ କହନ୍ତି, ତାକୁ ବାଲେଶ୍ୱରର ବା କେନ୍ଦୁଝର ଆଡ଼େ ତାକୁ ଓଖର କହନ୍ତି, ବାଲେଶ୍ୱରରେ ତାକୁ କହନ୍ତି ନଳା ପାଣି କହନ୍ତି। ତେଣୁ ଏଇ ଯୋଉ ଆଉ କ୍ଷୀର କୁହାଯାଏ, ତେଣୁ କ୍ଷୀର, ଗୋରସ, ନଳା ପାଣି, ଓଖର, ଏ ପ୍ରତ୍ୟେକ ଅଞ୍ଚଳର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ, ସେଇଥିପାଇଁ ଓଡ଼ିଆ ସମୃଦ୍ଧ ହେଉଛି। ଆଞ୍ଚଳିକ ଭାଷାର ସୂତ୍ରରୁ ଓଡ଼ିଆ ସମୃଦ୍ଧ ଆହୁରି ସମୃଦ୍ଧ ହେବା ଦରକାର ମଧ୍ୟ। ଯଦି ଆଞ୍ଚଳିକ ଶବ୍ଦ ଗୁଡ଼ିକ ଓଡ଼ିଆରେ ବ୍ୟବହାର ନ ହୁଏ, ଓଡ଼ିଆର ପାଠ୍ୟକ୍ରମରେ ବ୍ୟବହାର ନ ହୁଏ, ଓଡ଼ିଆର ସାହିତ୍ୟରେ ବ୍ୟବହାର ନ ହୁଏ, ଓଡ଼ିଆ ଭାଷା ସମୃଦ୍ଧ ହେଇପାରିବ ନାହିଁ। ଓଡ଼ିଆ ଭାଷାକୁ ସମୃଦ୍ଧ ହେବାକୁ ହେଲେ ଏ ଯୋଉ ଆଞ୍ଚଳିକ ଶବ୍ଦ ଆମକୁ ଓଡ଼ିଆ ଭିତରକୁ ପ୍ରବେଶ କରାଇବାକୁ ପଡ଼ିବ। କାହିଁକି ଆପଣମାନେ କଖାରୁକୁ, ଯୋଉ ସମ୍ବଲପୁର ଅଞ୍ଚଳରେ କଖାରୁକୁ କହନ୍ତି ମାଖନ, ଆମେ କହୁ ତାକୁ କଖାରୁ, କିଛି ଲୋକ କହନ୍ତି ବୋଇତାଳୁ, ଖାଇଲେ ଗୋଟିଏ ଫଳ ପାଇଁ ବା ଗୋଟେ ପନିପରିବା ପାଇଁ ଆମର ତିନି ତିନିଟା ଚାରି ଚାରିଟା ଶବ୍ଦ ଅଛି। ଏଇଟା ହଉଛି ଗୋଟେ ଭାଷାର ହଉଛି ଭାଷା ସୁଦୃଢ଼ ବା ଭାଷା ସମୃଦ୍ଧିର ଲକ୍ଷଣ। ସେମିତି ଆପଣମାନେ କହିବେ ପାତଲ ଘଣ୍ଟା, ଯୋଉ ପାତଲ ଘଣ୍ଟାଟି ଆମେ ଏପଟେ ତାକୁ କହିବୁ ଟମାଟୋ। ତେଣୁ ଆପଣମାନେ ବଢିଆ ଶବ୍ଦ ତିଆରି କରିଛନ୍ତି ଇଂରାଜୀ ଟମାଟୋ ପାଇଁ ପାତଲ ଘଣ୍ଟା, ଯୋଉ ପତଳା ତାର ଯୋଉ ମୁଁ ଭାବୁଛି ସେ ଚୋପା ପତଳା ଆଉ ଲାଭ ଯୋଉ ରଙ୍ଗର ଯୋଗୁ ଯୋଉ ଏ ଯୋଗୁ ଏଭଳି ପ୍ରକାର ନାଁ ଦିଆଯାଇଥାଏ ବା ଦିଆଯାଇଛି ବୋଲି ମୁଁ ଭାବୁଛି। ସେମିତି ପିଜୁଳି, ପିଜୁଳି କହିଲା ବେଳେ କିଏ କହୁଛି ଚାଉଳିଆ, କିଏ କହିଲେଣି ତାକୁ ହଉଛି ସୀତାଫଳ, ବା କିଏ କହିଲେଣି ତାକୁ କହିଲେଣି ପିଆରା, ବାରିପଦା ସେପଟେ ସେମିତି କଲିକତା ପାଖାପାଖି ବା ମେଦିନୀପୁର ଅଞ୍ଚଳରେ ତାକୁ ସେମାନେ ଏଇ ଭାଷାରେ କହିବେ। କିନ୍ତୁ ଏଇ ଯୋଉ ସବୁ ବୈଚିତ୍ର୍ୟ ଏଇଟା ହଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଦୃଷ୍ଟିରୁ। ସେଇଭଳି ନା ତୀତ ଶବ୍ଦ, ତୀତ ଶବ୍ଦ ଯୋଉ ରହିଛି ହେଲେ ତୀତ ଶବ୍ଦଟି କ'ଣ ନା ଏକା ପ୍ରକାରର ଧ୍ୱନି ବାରମ୍ବାର ଉଚ୍ଚାରଣ ହବ, ବାରମ୍ବାର ଉଚ୍ଚାରିତ ହବ। ମୁଁ ଲେଖା କଥା କହୁନି, ମୁଁ କଥା କଥିତ ସ୍ତର କଥା କହୁଛି। ଧରାଯାଉ ଝାଇଁ ମାରିଗଲା ବା ଝାଇଁ ଝାଇଁ ବା ଟାଇଁ ଟାଇଁ ଖରା ବା ଘନ ଘନ ବର୍ଷା, ଏ ଯୋଉ ଟାଇଁ ଟାଇଁ ଖରା, ଘନ ଘନ ବର୍ଷା, ଝାଇଁ ଝାଇଁ
ଦେହଟା ଝାଇ ମାରିଗଲା ବା ଝାଇ ଝାଇ ଦେହ ଏଇ ଯୋଉ କଥା କହୁଛନ୍ତି ବା କନକନିଆ ପିଲା ଏଗୁଡ଼ାକ ହଉଛି ଦ୍ୱିତ ଶବ୍ଦ ଏଥିରେ ଧଡ଼ ଧଡ଼ ମଡ଼ ମଡ଼ ପଡ଼ପଡ଼ ଚଡ଼ଚଡ଼ ରଡ଼ ରଡ଼ ଗଡ଼ ଗଡ଼ ଏଗୁଡ଼ାକ ମଧ୍ୟ ଦ୍ୱିତ ଶବ୍ଦ କିନ୍ତୁ ଯେଉଁ ଦ୍ୱିତ ଶବ୍ଦ ପ୍ରାକୃତିକ ଧ୍ୱନିକୁ ଅନୁକରଣ କରିବ ତାକୁ କୁହାଯିବ ଧ୍ୱନ୍ୟାତ୍ମକ ଶବ୍ଦ ବା ଅନୋମାଟୋପିଆ ତେଣୁ ଆମର ଯେଉଁ ପାରମ୍ପରିକ ବ୍ୟାକରଣ ସବୁ ଲେଖିଛନ୍ତି ଏଥିରେ ଧ୍ୱନ୍ୟାତ୍ମକ ଶବ୍ଦ ଲେଖିଲା ବେଳେ ସେମାନେ ଠିକ ଭାବରେ ଧ୍ୱନ୍ୟାତ୍ମକ ଶବ୍ଦକୁ ଆଲୋଚନା କରୁନାହାନ୍ତି ସେମାନଙ୍କ ପାଇଁ ଏ ସବୁ ଗୁଡାକ ହଉଛି ଧ୍ୱନ୍ୟାତ୍ମକ ଶବ୍ଦ ହେଲେ ଟାଇ ଟାଇ ଖରାଟାକୁ ଅନୁଭବ କରିହେବ ଛାଇ ଛାଇଟାକୁ ଅନୁଭବ କରିହେବ କଇ କଇ କାନ୍ଦଟାକୁ ଅନୁଭବ କରିହେବ କିନ୍ତୁ ଚଡ଼ ଚଡ଼ ଘଡ଼ ଘଡ଼ ମଡ଼ ମଡ଼ ଚଡ଼ ଚଡ଼ ଏଟା ଗୋଟେ ପ୍ରାକୃତିକ ଧ୍ୱନି ସାଥିରେ ପ୍ରାକୃତିକ ଅବସ୍ଥା ସାଥିରେ ସମ୍ପର୍କିତ ଗଛଟା ଚଡ଼ ଚଡ଼ ଏଇ ଭାଙ୍ଗିଲା ରେଲର ଡବା ଗୁଡାକ ଯୋଉ ଧଡ଼ ଧଡ଼ ହେଇ ପଡ଼ିଗଲେ ଯୋଉ ଶଗଡ଼ଟା ଘଡ଼ ଘଡ଼ ହେଇକି ଯାଉଛି ଏଇ ଯୋଉ ପାର୍ଥକ୍ୟ ସବୁ ରହିଛି ଏଇ ଯୋଉ ପାର୍ଥକ୍ୟ ଏଗୁଡାକ ସବୁ ଆମ ଆଞ୍ଚଳିକ ଭାଷାରେ ଆମେ ବେଶୀ ବ୍ୟବହାର କରୁଛେ ପ୍ରତ୍ୟେକ ଆଞ୍ଚଳିକ ଭାଷାରେ ବେଶୀ ଯୋଉ ସମ୍ବଲପୁରରେ ବା ଏଇ ଯୋଉ କଥାଟା ଆଉ ଗୋଟେ ଉଦାହରଣ ଦିଏ ଓଲି ଏଇ ଯୋଉ ପିଆଜକୁ ଓଲି କୁହାଯାଉଛି ବା ଆମର ପଶ୍ଚିମାଞ୍ଚଳ ଓଡ଼ିଆରେ ଓଲି କୁହାଯାଉଛି ତାର ମୂଳ କାରଣଟା ହଉଛି ସେଇ ଅଞ୍ଚଳରେ ରହୁଥିବା ପ୍ରାଚୀନ ଅଧିବାସୀ ଜନଜାତି ମାନେ କନ୍ଧଭାଷୀ ମାନେ କୁଇ ଭାଷୀ ମାନେ ଏମାନେ ଓଲି କହନ୍ତି ଓଲିଗଟା ଓଲି ତେଣୁ ସେଇ ସୂତ୍ରରୁ ଅନ୍ୟ ଭାଷା ସୂତ୍ରରୁ ଏ ଆଞ୍ଚଳିକ ଭାଷା ମାଧ୍ୟମରେ ଓଡ଼ିଆ ଭାଷାକୁ ଅନେକ ଶବ୍ଦ ସବୁ ପ୍ରବେଶ କରନ୍ତି ବା ପ୍ରବେଶ କରିଛି ତେଣୁ ଏଇଟା ହଉଛି ଗୋଟେ ଭାଷାର ଉତ୍ତମ ଲକ୍ଷଣ ଜୀବନିକ ଦିଗକୁ ଯଦି ଭାଷା ଭିତରେ ସାମିଲ କରନ୍ତି ଲେଖାରେ ସାମିଲ କରନ୍ତି ତାହେଲେ ଭାଷା ବଢିବ ପ୍ରାଚୁର୍ଯ୍ୟ ଆଉ ରହିଲା ବାଲେଶ୍ୱରୀ କଥା ବାଲେଶ୍ୱରୀ ପୂର୍ବରୁ ଆପଣ ଟିକେ ଯୋଉ ଦେଖିଲେ ତା ଭିତରେ ରହିଯାଉଛି ଢେଙ୍କାର ଅନୁଗୁଳ ଖଲିଆପାଲି ବା ରେଢ଼ାକୋଲ ମୁଁ ଆଗରୁ କହିଛି ପ୍ରତ୍ୟେକ 10 କିଲୋମିଟର ଦୂରରେ ଭାଷାର ପରିବର୍ତ୍ତନର ରୂପ ଅଧ୍ୟୟନ କରିହେବ ତାହା ଶବ୍ଦଗତ ତାହା ଧ୍ୱନିଗତ ତାହା ମଧ୍ୟ ତୁମର ରୂପଗତ ତେଣୁ ଏଇ ୟାକୁ ଯେଉଁଭଳି ଭାବରେ ସୂକ୍ଷ୍ମ ଭାବରେ ଆମେ ଅଧ୍ୟୟନ କରିବା କଥା ଆମର ହେଇ ନାହିଁ ଆମ ପାଖରେ ସେଇ ବଳିଷ୍ଠ ଉପାଦାନ ଏପର୍ଯ୍ୟନ୍ତ ଆମର ନାହିଁ ଅଛି କିଛି ପରିମାଣରେ ଆଉ ପ୍ରଚେଷ୍ଟା ମଧ୍ୟ ଚାଲିଛି ସେ ମଧ୍ୟ ହବ ଅନୁକ୍ଷରେ ତେଣୁ ସେଇ ଯୋଉ କଥାଟି ଯୋଉ ପାର୍ଥକ୍ୟ ଗୁଡିକ ରହିଛି ଏ ପାର୍ଥକ୍ୟ ଗୁଡିକ ବିଶେଷ କରି ଶବ୍ଦଗତ ପାର୍ଥକ୍ୟ ଆମର ବେଶୀ ରହିଛି ବ୍ୟାକରଣଗତ ପାର୍ଥକ୍ୟ ଅପେକ୍ଷା ଆମର ଧ୍ୱନିଗତ ଆଉ ଶବ୍ଦଗତ ଏ ଦୁଇଟା ପାର୍ଥକ୍ୟ ବେଶୀ ରହିଛି ଏ ପାର୍ଥକ୍ୟର କାରଣଟା କ'ଣ ହେଲେ ମୁଁ ଉଦାହରଣ ଦଉଛି କାରଣ ବି ଦଉଛି ଯୋଉ କଥାଟି କୁହାଯାଉଛି ଏଠି ଯୋଉ କୁହାଗଲା ନିତ୍ୟାନି କଥା ଏ ନିତ୍ୟାନି ଶବ୍ଦଟା କୁଆଡୁ ଆସିଲା ଆମର ପୁରୀକି ଯଦି ଓଖର ବୋଲି ବ୍ୟବହାର ହଉଛି ଯଦି ବରସ ବୋଲି ବ୍ୟବହାର ହଉଥିଲା ଯଦି ନଳା ପାଣି ବୋଲି ବ୍ୟବହାର ହଉଥିଲା ଯଦି ବ୍ୟବହାର ହଉଥିଲା କ୍ଷୀର ବୋଲି ତାହେଲେ ନିତ୍ୟାନିଟା ଆସିଲା କୋଉଠୁ ସେମିତି ମାଛ ପାଇଁ ଯଦି ଆମେ ଆଡ଼େ ମାଛ ବୋଲି ବ୍ୟବହାର କରୁଛୁ ସଂସ୍କୃତରେ ହେଲା ମତ୍ସ୍ୟ ତାହେଲେ ପଶ୍ଚିମ ଓଡ଼ିଶାରେ ମୀନ ଆଇଲା କୁଆଡୁ କୋରାପୁଟରେ ମୀନ ଆଇଲା କୁଆଡୁ ଏ ଯୋଉ ମୀନ ଶବ୍ଦଟା କ'ଣ ମୀନର ଅର୍ଥ ଛୋଟ ମାଛ ନୁହେଁ ମୀନର ଅର୍ଥ ମାଛ ତେଣୁ ହୁଏତ ଆମ ଅଞ୍ଚଳରେ ଛୋଟ ମାଛ କହନ୍ତି କିନ୍ତୁ ମାଛ ତ ତେଣୁ ଏଇ ଯୋଉ ମାଛ ପାଇଁ ଯଦି ମତ୍ସ୍ୟ ଥିଲା ଏ ମତ୍ସ୍ୟ ପାଇଁ ଯଦି ମାଛ ଥିଲା ଏ ମୀନ କଥା କୁଆଡୁ ଆସିଲା ବନ୍ଧୁଗଣ ପିଲାମାନେ ଏଇ ହଉଛି ଆମର ଯୋଉ ଆଦିମ ଅଧିବାସୀ ମାନେ ସେ ଏଇ ପ୍ରକାରର ଶବ୍ଦ ଆମେ ତାଙ୍କ ଠାରୁ ଆଣିଛେ ଏଇଟା ମୀନଟା ଯଦି ତମେ ପଚାରିବ କୁଇ ଲୋକମାନେ
कुईभाषी मैंने मीन शब्द बहुत व्यवहार करते तेणु आम ठारे आंचलिक भाषा को आसला आंचलिक भाषा आस्ते आस्ते लिखित भाषा मानक भाषा को पशी आसला तेणु से भाव में आउ गोटे कथा मुझे कहीदेकर बालेश्वर आड़ को आसवा कहीं एपट रही दक्षिणांचल ओडिशा आउ थे कोरापुट रे गोटे भाषा कहती सबू लोक प्राय लोक ताको कह जाए देशिया ताले देशिया भाषा टी कौन ओडिशा रे तले देशिया भाषा टी होची जो भाषा विज्ञान रे गोटे शब्द कह जाए लिंगुआ फ्रांका संयोगकारी भाषा आम ओडिशा रे देशिया भाषा टी होची गोटे संयोगकारी भाषा से कहाँ कहाँ भीतर संयोग करुची ना कोरापुट रे जो मुंडा आदिवासी मान रहिले द्राविड आदिवासी मान रहिले जो आर्य आदिवासी मान रहिले ए परस्पर भीतर गोटे समन्वय सेतु से बांधी रखी देशिया जहाँ को आम दक्षिणांचल ओडिया भितर प्रोफेसर खगेश्वर महापात्र ए विषय गवेषणा कर पुस्तक प्रकाशित ए वैचित्र हूँ सब लोग मैंने से भाषा को बुझीपर मुंडा लोक बुझीपर द्राविड लोक बुझीपर आर्य लोक बुझीपर ये परस्पर तीन गोष्ठी मिसिकी गोटे स्वतंत्र भाषा से जो भाषा रे से आवश्यक सब कथा बुझीपर यार कारण हूँ जोबले कोरापुट रे हाट लगी शिमिलीगुड़ा हाट लगी जोबले सब जो टाउनशिप रोक हाल रोक दाम जो शिक्षित लोक मैंने जो पनीपरिया कि जो आने को जी से जो भाषा कहे सी तो बुझना बा से जो पर जो जनजातिर लोक से जो भाषा कहे इन्हें तो बुझे से जो आदान प्रदान भाषा से अंचल गोटे भाषा उठला नुआ भाव तार के बर्ष तार तो सीमा समय कलना करना तेणु ताकू आम कौच संयोगकारी भाषा आउ लिंबा हूँ लिंबा फ्रांका जोटा आम दक्षिणांचल देशिया भाषा को कह से गोटे आंचलिक भाषा भाव में तुम ग्रहण कर पार कि अपेक्षा संयोगकारी भाषा कहले बेस ठीक हम लिंगुआ फ्रांका तापर आम आसुचे बालेश्वर को बालेश्वर मुझे कहली ध्वनिगत वैशिष्ट भितर जो ओटा ऊ हो मानक ओडियार ओ गोड़ा से गुड़ हो जा तापर से हलंत्र व्यवहार तक रही आउ कौन कह पटा से मजब जो जीपीटा जिमी खाइबीटा खाइमी यही सब पटा मध्य मरे परिणत हो दीटा ध्वनिगत पार्थक्य बहुत स्पष्ट आम जापर आ कि शब्द से व्यवहार करती ए किशोर किस हो एम सब कि सब जो टिपिकल स्वतंत्र जो वैशिष्ट वैचित्र सब रही आउ कौन तर सब वैशिष्ट वैचित्र रही आतर सब आउ गोटे बड़ वैचित्र हूँ से मैंने जो भाई भाव में आम कहू से मैंने बंगला द्वारा प्रभावित बोली आदू से कथा की समीक्षण हुए नाम आम सर्वनाम ओडियारे बहुत गुरुत्वपूर्ण कहीं आम टी आम कौन हुए ना बहुवचन मान्यार्थ रे जो एक वचन मान्यार्थ रे से कौन हुए ना आमेर सर्वनाम पद व्यवहार करे एगुड़ाक मध्य बालेश्वर रे बेसी प्रचलित आम आसीगलु जड़े लोक आम आसीगलु आम आसु पुरा आम आसा मान जन कह आम आसा ये कथाटी जो आम से निज को मान्य से जड़े लोक एक बचन मुझे बहुवचन सर्वनाम ये मानक ओडिया पश्चिमांचल ओडिया अच्छी ना ना मुझे संपर्क अध्ययन करना उदाहरण खोजी तेणु ये कथा आम आज विचार कले पे तेणु जी से आधार में आम जब आलोचना करवा पर्यालोचना करवा आम जो
ଆଜି ପଢ଼ୁଛେ ଆଞ୍ଚଳିକ ଭାଷା, ଏ ଆଞ୍ଚଳିକ ଭାଷା କାହିଁକି ପଢ଼ୁଛେ, କ'ଣ କରୁଛେ, ତାକୁ ତ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତାହେଲେ ଏଇସବୁ ବୈଶିଷ୍ଟ୍ୟ ରହିଛି। ତାହେଲେ ମାନକ ଓଡ଼ିଆରେ କ'ଣ ବୈଶିଷ୍ଟ୍ୟ ରହିଛି? ମାନକ ଓଡ଼ିଆ ଯେଉଁ ଓଡ଼ିଆ, ସେଇ ଓଡ଼ିଆ କାଳକ୍ରମେ ସେଥିରେ ଇଂରେଜୀର ଗଦ୍ୟ ଶୈଳୀର ପ୍ରଭାବଟି ବେଶୀ ପଡ଼ିଛି। ଇଂରେଜୀର ଗଦ୍ୟ ଶୈଳୀର ପ୍ରଭାବଟି ପଡ଼ିଛି କାହିଁକି ନା, ଯେତେବେଳେ ବହିପତ୍ର ଲେଖା ସବୁ କଲେ ସେଇ ଭାଷାଟାକୁ ସେମାନେ ବ୍ୟବହାର କଲେ, ଆପେ ଆପେ ତା ଭିତରକୁ ପଶି ଆସିଲା ବହୁତ ଇଂରେଜୀ ଶବ୍ଦ। ଏଠି ଗୋଟିଏ ଉଦାହରଣ ଦେବି, ରାମ ଇଜ୍ ଏ ଗୁଡ୍ ବୟ। ଯଦି ଆମେ ତାକୁ ଓଡ଼ିଆରେ ଅନୁବାଦ କରିବା ତାହେଲେ ଏଇଭଳି ଅନୁବାଦ ହବ। କିଏ କହିପାରେ ରାମ ଗୋଟିଏ ଭଲ ପିଲା? କିଏ କହିପାରେ ରାମ ଗୋଟିଏ ଉତ୍ତମ ବାଳକ ଅଟଇ? କିଏ କହିପାରେ ରାମଟି ଭଲ ପିଲା? ତେଣୁ ମୁଁ ଏ ଶେଷ ବାକ୍ୟଟିକୁ ଗ୍ରହଣ କରିବି, ରାମଟି ଭଲ ପିଲା। ଏଇଟା ହଉଛି ଗୋଟେ ବିଶ୍ୱସ୍ତ ଅନୁବାଦ, ରାମ ଇଜ୍ ଏ ଗୁଡ୍ ବୟ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ଏ ଦୁଇଟା ଯାକ ମତେ ଟିକେ ଅସଙ୍ଗତ ଲାଗୁଛି। କାହିଁକି ନା, ଅଟଇ ଅଟନ୍ତି ଏଗୁଡ଼ାକ କଥିତ ଓଡ଼ିଆରେ ବ୍ୟବହାର ହୁଏ ନାହିଁ, ବ୍ୟବହାର ଆଜିକାଲି ଆଉ କରୁନାହାନ୍ତି। ଯଦି ଜଣେ ଲୋକ ଏଇ ଅଟେକୁ ନେଇକିରି କହିବ, ବ୍ୟବହାର କରିବ, ଏଟା ଜଣାପଡ଼ିବ ଯେ ଏ ଓଡ଼ିଆଟା ମିଶନାରୀ ଓଡ଼ିଆ, ଏ ଓଡ଼ିଆ ଆମର ନୁହଁ। ଜଣେ ଅଣ ଓଡ଼ିଆ ବା ଓଡ଼ିଆ ନ ଜାଣିଥିବା ଅଧିବାସୀ ସେ ଏଇଭଳି ଓଡ଼ିଆ ଲେଖିପାରନ୍ତି। ତେଣୁ ଆଉ କ'ଣ ବୈଶିଷ୍ଟ୍ୟ ଗଦ୍ୟର, ନା ମୁଁ କାଲି କହିଥିଲି ଯେ କନଷ୍ଟ୍ରକ୍ସନଟା, ମୁଁ କହୁଛି ମୁଁ ଯିବିନି ବା ମୁଁ କହିଲି ସେ ଆସିବନି, ମୁଁ କହିଲି ଯେ ସେ ଆସିବନି, ଏଇ ଯେଉଁ ଯେଟା ଲଗଉଛେ ଏଇଟା ହଉଛି ସମ୍ପୂର୍ଣ୍ଣ ଇଂରେଜୀର ଅବଦାନ। ଆଉ କ'ଣ ଇଂରେଜୀର ଅବଦାନ ନା ସବୁ? ଆଉ ଗୋଟେ ବଡ ଭଲ ଉଦାହରଣ ମୁଁ ଦିଏ, ଗୋଟିଏ ହଉଛି, ଉଦାହରଣଟି ଟିକେ ଲମ୍ବା ହେଇପାରେ, ଦ ବୟ ହୁମ୍ ଆଇ ନୋ ହି ଡାଏଡ୍ ୟେଷ୍ଟରଡେ, ବା ଦ ବୟ ହୁମ୍ ଆଇ ନୋ ହି ୱେଣ୍ଟ ଆଉଟ୍ ୟେଷ୍ଟରଡେ, ଯେଉଁ ପିଲାକୁ ମୁଁ ଜାଣିଛି ବା ସେ ଗତକାଲି ପଳେଇଲା, ବା ଯେଉଁ ପିଲାକୁ ମୁଁ ଜାଣିଛି ବା ଯେଉଁ ପିଲାକୁ ମୁଁ ଜାଣିଛି ସେ ଗତକାଲି ପଳେଇଲା, ଏଇଭଳି ଯେଉଁ ବା ଆଉ ଗୋଟେ ହେବ, ୟାକୁ ଏମିତି କରିଗଲେ 16-17 ବାକ୍ୟ ହେଇପାରିବ। ଏଇ ଯେଉଁ ବାକ୍ୟଟାକୁ ବଦଳେଇବା, ଏଗୁଡ଼ାକ ସବୁ ଇଂରାଜୀର କଥା, ଏଗୁଡ଼ାକ ଓଡ଼ିଆରେ ସିଦ୍ଧ ଗଦ୍ୟ ଯେତେବେଳେ ଆମେ କଥିତରେ ଏହାକୁ ସବୁ ବ୍ୟବହାର କରୁନଥିଲୁ, ଏଗୁଡ଼ାକ ଗଦ୍ୟରେ ଆସ୍ତେ ଆସ୍ତେ ପ୍ରବେଶ କଲା ଇଂରାଜୀ ସୂତ୍ରରେ, ଆମେ ତାକୁ ବ୍ୟବହାର କଲୁ। ମୁଁ ଆଉ ଥରେ ଉଦାହରଣଟା ଦେଇଦିଏ, ଦ ବୟ ହୁମ୍ ଆଇ ନୋ ହି ୱେଣ୍ଟ ଆଉଟ୍, ଯେଉଁ ପିଲାକୁ ମୁଁ ଜାଣିଥିଲି ସେ ପଳେଇଲା, ସେ ପିଲା ପଳେଇଲା ଯାହାକୁ ମୁଁ ଜାଣିଥିଲି ଯାହାକୁ ସେ ପଳେଇଲା। ଏଇ ଯେଉଁ ପ୍ରକାରର ଆମେ ବଦଳ ଉଦଳ କରୁଛେ, ଅର୍ଥ କିନ୍ତୁ ସ୍ଥିର ରହୁଛି, ଏହାକୁ କୁହାଯାଏ ଶୈଳୀ। ଗୋଟିଏ କଥା, ଯଦି ନିଜ ନିଜର ଭିନ୍ନ ଭିନ୍ନ ଭଙ୍ଗୀରେ ଆମେ ପରିପ୍ରକାଶ କଲେ ତାକୁ କୁହାଯିବ ଶୈଳୀ। ତେଣୁ ଏସବୁ ଗୁଡ଼ାକ ଯଦି ଆମେ ଦେଖିବା ଗୋଟେ ଆଞ୍ଚଳିକ ଭାଷାରେ, ଦେଖିବା ପରସ୍ପର ଭିତରେ କିଛି ସାମଞ୍ଜସ୍ୟ ରହିଛି, ବହୁତ ସାମଞ୍ଜସ୍ୟ ରହିଛି, ବ୍ୟାକରଣଗତ ସାମଞ୍ଜସ୍ୟ ରହିଛି, ଶବ୍ଦଗତ ସାମଞ୍ଜସ୍ୟ ରହିଛି, କିନ୍ତୁ ଶବ୍ଦଗତ ବୈଚିତ୍ର୍ୟ କମ୍ ହେଇପାରେ, କିନ୍ତୁ ଯୋଉ ଭାଷାରେ ବେଶୀ ରହିଛି ତାର କାରଣ ହଉଛି ଜନଜାତି ଭାଷାର ପ୍ରଭାବ, ଆଉ ଯୋଉ ଆଞ୍ଚଳିକ ଭାଷାରେ କମ୍ ରହିଛି ତାର ଅନ୍ୟର ପ୍ରଭାବ ବେଶୀ ତା ଉପରେ ରହିଛି। ଆଉ ଗୋଟିଏ କଥା କହିକି ଆମେ ପ୍ରଶ୍ନ ଉତ୍ତରକୁ ଯିବା, ସେ କଥା ହଉଛି ଯେ ଓଡ଼ିଆ ଭାଷାରେ କିନ୍ତୁ ଅନ୍ୟ ଭାଷାର ସବୁ ପ୍ରଭାବ କାଳକ୍ରମେ ଆସିଲା, ଆଉ ତାହା ମଧ୍ୟ ଆମର ଆଞ୍ଚଳିକ ଭାଷାକୁ ପ୍ରଭାବିତ କଲା। ଦିନ ଥିଲା ଆମର ରାଜ ଦରବାରରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ଥିଲା, ଏ ସଂସ୍କୃତ ଭାଷାକୁ ଅନୁକରଣ କରି ଆମର ମଧ୍ୟଯୁଗୀୟ ସାହିତ୍ୟ ରଚନା କରାହେଇଛି, ଅନେକ ସଂସ୍କୃତ ଶବ୍ଦ ସେଇଥିପାଇଁ ମଧ୍ୟଯୁଗୀୟ ସାହିତ୍ୟରେ ବେଶୀ ବ୍ୟବହୃତ ହେଇଛି, ଯାହାକୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟ ହେବ ସିଧି, ଦେଖ ମହାଜନ ମାନ ମାର୍ଗ ବିଧି। ଏଇ ଯେଉଁ କହିଲେ ଦିବ୍ୟ ଅଦିବ୍ୟ ଭାଷା,
ସେଇ କଥା ମଧ୍ୟ ଭାଗବତରେ କୁହାଯାଇଛି। ତେଣୁ ଏଇ ଯୋଉ ସଂସ୍କୃତ ଆଉ ପ୍ରାକୃତ ଏ ଦୁଇଟାର ମିଶ୍ରଣ ସଦାବେଳେ ହେଇଛି। ଏଇଟା ସାହିତ୍ୟରେ ମଧ୍ୟ ହେଇଛି, କଥିତରେ ଯେହେତୁ ସାହିତ୍ୟରେ ହେଇଛି, ସାହିତ୍ୟଟା କୋଉଠୁ ରଚନା କରାଯିବ, ଏ କଥିତରୁ ସାହିତ୍ୟକୁ ଯାଇଛି। ସେଇଭଳି ଭାବରେ ଯେତେବେଳେ 1568 ମସିହା ଆସିଲା, ବୈରାଟିଗିରି ଯୁଦ୍ଧରେ ମୁକୁନ୍ଦ ଦେବ ପରାଜିତ ହେଲେ, ମୁସଲମାନ ମାନଙ୍କର ଆଫଗାନ ମୁସଲମାନଙ୍କର ସୁଲେମାନ କରାଣି ଆମକୁ ଅଧିକୃତ କଲେ, ଆକବର ସେଠି ହେଉଛନ୍ତି ଦିଲ୍ଲୀର ସୁଲତାନ, ତାଙ୍କର ଯେତେବେଳେ ଜମିଜୁମା ସବୁ ବନ୍ଦୋବସ୍ତ ଆସିଲା, ସେସବୁ ଶବ୍ଦ ସବୁ ବ୍ୟବହାର କଲେ, ଆଜି ପର୍ଯ୍ୟନ୍ତ ଆମେ ଜମିଜୁମା ସମ୍ପର୍କୀୟ ଯେତେ ସବୁ ଶବ୍ଦ ଦେଖୁଛେ ସବୁ ପର୍ଶ୍ୱ ଆରବିକ ଗାଁ ନା ସାକିନ, ଦୁଇଟା ତିନିଟା ଗାଁ ମିଶିକିରି ହେଲା ଗୋଟେ ମୌଜା, କିଛି ମୌଜା ମିଶିକିରି ହେଲା ଗୋଟେ ତହସିଲ, ଏ କେଉଁ ଶବ୍ଦ ପର୍ଶ୍ୱ ଆରବିକ ଶବ୍ଦ। ସେମିତି ତାଙ୍କୁ ଯିଏ ସବୁ ଗାଁରେ ଜଗିଲା ଚୌକିଦାର, ଯିଏ ଦୁଇ ତିନିଟା ଗାଁରେ ଜମାଦାର, ଯିଏ ସବୁ ସମ୍ବାଦପତ୍ର ଦେବ ଦଫାଦାର, ସେମିତି ବର୍କନ୍ଦାଜ, ଏମିତି ବଢ଼ିଲା, ଏମିତି ସବୁ ଏଇସବୁ ଶବ୍ଦ ମଧ୍ୟ ରହିଛି। ସେମିତି ଖାଇବା ପିଇବାରେ ଜିଲାବି, ହାଲୁଆ, ମଲାଇ, ଏଇସବୁ କେତେ ସୁନ୍ଦର ସୁନ୍ଦର ପାକ ସବୁ ଆମେ ଖାଇଲେ, ବିରିୟାନୀ ସବୁ ଆସିଲା ଆମର କୋଉଠୁ, ସେଇ ପର୍ଶ୍ୱରେ ବିକ୍ରି ଆସିଲା। ସେଇ ସେଇ ସେମିତି ଫତୁଆ ଫରମାଣ ଏସବୁ ନାନା ପ୍ରକାରର କଥା ବଳଦେବ ରଥ ତାଙ୍କର ସବୁ କାବ୍ୟ କବିତାରେ ତାଙ୍କର ବ୍ୟବହାର କଲେ, ବିଶେଷ କରି କିଶୋର ଚନ୍ଦ୍ରଣ ଚମ୍ପୁରେ ବ୍ୟବହାର କଲେ, ଆଉ ତାଙ୍କର ସଙ୍ଗୀତରେ ସବୁ ବ୍ୟବହାର କଲେ। କେବଳ ସିଏ ନୁହଁ, ବଳଦେବ ବ୍ରଜନାଥ ବଡ଼ଜନା ମଧ୍ୟ ବ୍ୟବହାର କରିଛନ୍ତି। ଏଇ ଦୁଇ ଜଣ ଆରବିକ ଶବ୍ଦ ତାଙ୍କ ସାହିତ୍ୟରେ ପ୍ରଚୁର ଭାବରେ ରହିଛି। ଯେତେବେଳେ ଭୀମଭୋଇ ଫକୀରମୋହନଙ୍କ ପାଖକୁ ପଳେଇ ଆସୁଛେ, ସେତେବେଳେ ଇଂରାଜୀ ଶବ୍ଦ ଗୁଡାକ ସାହିତ୍ୟ ଭିତରକୁ ପ୍ରବେଶ କରୁଛି। କୋଉ ମାଧ୍ୟମରେ ନା ପ୍ରଭାବ ମାଧ୍ୟମରେ, ପ୍ରଶାସନର ପ୍ରଭାବ, ସାହିତ୍ୟର ପ୍ରଭାବ। ସାହିତ୍ୟର କଣ ପ୍ରଭାବ ନା, ବଙ୍ଗଳାରେ ଲେଖାଗଲା ସାହିତ୍ୟ, ବଙ୍ଗଳାରେ ଲେଖାଗଲା ଆତ୍ମଜୀବନ, ବଙ୍ଗଳାରେ ଲେଖାଗଲା ଗପ, କାହିଁକି ନା ସେମାନେ ଇଂରାଜୀ ଆଗ ଦେଖିକିରି ଇଂରାଜୀରୁ ଲେଖିଥିଲେ। ସେଇ ଯୋଉ ଲେଖାରେ ଯୋଉ ବୈଶିଷ୍ଟ୍ୟ ବୈଚିତ୍ର ସେଗୁଡାକ ଆମକୁ ଦେଖିବାକୁ ପଡିବ। ସୂତ୍ରରେ ଭାଷା ଭିତରକୁ ଅନେକ ଶବ୍ଦ ପହଞ୍ଚିଯାଏ, ଅନେକ ଶବ୍ଦ ମଧ୍ୟ ଆଞ୍ଚଳିକ ଶବ୍ଦ ମଧ୍ୟ ଯାଇକିରି ମାନଙ୍କର ପ୍ରବେଶ କରେ। ତେଣୁ ଭାଷାର ଦେଢ ମେଢରେ ଏଇ ଆଞ୍ଚଳିକ ଭାଷାର ବୈଚିତ୍ର ମଧ୍ୟ ଆମେ ଦେଖିପାରିବା। ଯେମିତି ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ସ୍କୁଲ କହିପାରିବନି, ସେ ତା ପୂର୍ବରୁ ଇଟା ଲଗେଇବ ସ୍କୁଲ, ସେ ସ୍କୁଟର କହିପାରିବନି ସ୍କୁଟର, ଷ୍ଟେସନ କହିପାରିବନି ଷ୍ଟେସନ, ଏମିତି ପ୍ରକାର ଇଂରାଜୀ ଶବ୍ଦରେ ବ୍ୟବହାରରେ ସେମାନେ କରିବେ। ସେମାନେ ବସ୍ କହିପାରିବେନି ବାସୁ, ବାସୁଟା ସମ୍ମାନ ଚାଲିଯିବାର, ଏଇ ଯୋଉ କଥା ବାସୁଟା ସମ୍ମାନ ସମ୍ମାନ ଚାଲିଯିବାର, ଏଇ ଯୋଉ କଥା ଗୁଡାକ, ଏଇ ଯୋଉ ସ୍ୱର ଲହର କଥା ଆସିଲା, ସ୍ୱର ଦୀର୍ଘତା କଥା ଆସିଲା, ସେଇଟା ମଧ୍ୟ ଆମ ଆଞ୍ଚଳିକ ଭାଷାରେ ବୈଶିଷ୍ଟ୍ୟ। କିନ୍ତୁ ସ୍ୱର ଦୀର୍ଘତା କଥା ଆଉ ଟିକେ ଏବେ କହି ତାପରେ ଆଲୋଚନା କରିବା। ଆମର ଓଡ଼ିଆରେ ଆମର ଧାରଣା ଯେ ଛଅଟା ମୌଳିକ ସ୍ୱର, ନିଶ୍ଚିତ ଭାବରେ ଛଅଟା ମୌଳିକ ସ୍ୱର, କିନ୍ତୁ ପ୍ରତ୍ୟେକ ସ୍ୱରର ଆଉ ଗୋଟିଏ ଗୋଟିଏ ଉପସ୍ୱର ରହିଛି, ସେ ଉପସ୍ୱର ଗୁଡାକ ପ୍ରତ୍ୟେକର ଅଛି। ଯେମିତି ମୁଁ କହୁଛି ଆପଣମାନଙ୍କର ଅର, ତମେ କହିପାର ଅର ପଡ ଆଉ ପଢେ, ଏ ଅ ପାଇଁ ବ୍ୟବହାର ହେଲା, ଆଣ ଆଉ ଆଣେ ଏଟା ଆ ପାଇଁ ବ୍ୟବହାର ହେଲା, ମିସ୍ ଆଉ ମିସ୍ ଏଟା ଇ ପାଇଁ ବ୍ୟବହାର ହେଲା, ଶୁଣ ଆଉ ଶୁଣେ ଏଟା ଉ ପାଇଁ ବ୍ୟବହାର ହେଲା, ଦେଖ ଆଉ ଦେଖ ଏଟା ଏ ପାଇଁ ବ୍ୟବହାର ହେଲା, ବୋଲ ଆଉ ବୋଲ ଏଇଟା ମଧ୍ୟ ଉ ପାଇଁ ବ୍ୟବହାର ଓ ପାଇଁ। ତେଣୁ ଏଇ ଯୋଉ କଥା ଗୁଡାକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆଲୋଚନା ହେବା କଥା, ପଢା ହେବା କଥା। ତେଣୁ ଉଦାହରଣ ଦେବି, ଗୋଟେ ପ୍ରଶ୍ନ ଆସିଲାଣି ଯେ ମତେ ଯୋଉ କୋରାପୁଟର ଦେଶିଆର କିଛି ଉଦାହରଣ ଦେବାକୁ ପଡିବ। ତେଣୁ କୋରାପୁଟର ଦେଶିଆ ମୁଁ କହିଛି ସେଟା ହଉଛି ଗୋଟେ ସଂଯୋଗକାରୀ ଭାଷା, ତିନିଟା ଭାଷା ଗୋଷ୍ଠୀର ଲୋକ ଯୋଉ ଭାଷାକୁ ବୁଝିପାରିବେ ସେଟା ହଉଛି ସଂଯୋଗକାରୀ ଭାଷା। ସେଥିପାଇଁ ମୋ ପାଖରେ
ଆଜି ଉଦାହରଣ ବଳିଷ୍ଠ ଉଦାହରଣ ନାହିଁ ଆପଣମାନଙ୍କୁ ଆଉ କେତେବେଳେ ମୁଁ କହିବି ଏ ବିଷୟରେ ମଧ୍ୟ ବେଶୀ ଆଲୋଚନା ଚର୍ଚ୍ଚା ବି କୋଉଠି ହେଇନି ଦେଖିବା କେତେବେଳେ ଆମକୁ ତାକୁ ଗବେଷଣା କରିବା ପାଇଁ ପଡିବ ତେଣୁ ଏଇ ଯୋଉ କଥା ଆମେ ଆଜି ଆଲୋଚନା କଲେ ତାହେଲେ ଏଇ ଆଲୋଚନାର ବୈଶିଷ୍ଟ୍ୟ କାହିଁକି ଆମେ ଆଲୋଚନା କଲେ ଏଇ ଯୋଉ ଆଞ୍ଚଳିକ ଭାଷା କାହିଁକି ଆମେ ଆଲୋଚନା କରିବା କଣ ହବ ଆକୁ ଅଧ୍ୟୟନ କଲେ ସେ ବିଷୟରେ ଆଉ 5 ମିନିଟ ଆମେ ଆଲୋଚନା କରିବା ମୁଁ କାଲି କହିଥିଲି ଯେ ଗୋଟିଏ ଭାଷା ଯେତେବେଳେ ମାନକୀକରଣ ସୂତ୍ରରେ ଉପରକୁ ଉଠେ ସେତେବେଳେ ଅଞ୍ଚଳର ଯୋଉ ବୈଶିଷ୍ଟ୍ୟ ତାର ଗୋଟେ ସାଂସ୍କୃତିକ ପ୍ରେକ୍ଷାପଟରେ ତାଙ୍କ ସଂସ୍କୃତିକୁ ଉଜ୍ଜୀବିତ କରାଏ ତେଣୁ ଏଠି ମୁଁ ଯୋଉ ଶବ୍ଦଟି ଦେଲି କ୍ଷୀର ପାଇଁ ଆପଣ ଯେମିତି 5ଟି ଶବ୍ଦ ପାଇଲେ ଗୋଟେ ଭାଷା ସମୃଦ୍ଧି ହେଇପାରିଲା ଗୋଟେ ଏକାର୍ଥ ବୋଧକ ଗୋଟେ ଅଭିଧାନ ପ୍ରଣୟନ କରିବେ ପ୍ରତ୍ୟେକ ଆଞ୍ଚଳିକ ଭାଷାକୁ ଓଡ଼ିଆ ସାଥିରେ ମିଶେଇକିରି ଆମେ ତାକୁ ଗୋଟେ ଶବ୍ଦକୋଷ ମଧ୍ୟ ତିଆରି କରାଯାଉ ଆପଣମାନେ ଅଧ୍ୟୟନ କରିବେ ଆଉ ଜାଣିବେ ଆଉ କ'ଣ କରିହେବ ନା ତାକୁ ପରସ୍ପର ଭାଷା ଭିତରେ ଯୋଉ ରହିଛି ସମ୍ପର୍କ ତାକୁ ଜାଣିବେ ଭାଷାର ସମ୍ପର୍କ ଜାଣିଲେ ଗୋଟେ ସାଂସ୍କୃତିକ ସମ୍ପର୍କ ଆପଣଙ୍କର ଗଠନ ହବ ସାଂସ୍କୃତିକ ସମ୍ପର୍କ ଗଠନ ହେଲେ ଆପଣଙ୍କ ଭିତରେ ଯୋଉ ଅଛି ବଡ଼ ସାନର କଥା ରହିବ ନାହିଁ ଭାଷାରେ କିଏ ବଡ଼ କେହି ସାନ ଏ କଥା ଆଦୌ ନାହିଁ ସମସ୍ତେ ସମାନ ଆଉ ସମସ୍ତଙ୍କର ଗୁରୁତ୍ୱ ଅଛି କାହିଁକି ଏହାର ଗୁରୁତ୍ୱ ଅଛି ନା ସବୁ ଭିତରେ ବ୍ୟାକରଣ ଅଛି ହେଲେ ବ୍ୟାକରଣଟା କଣ ନା ବ୍ୟାକରଣଟା ମସ୍ତିଷ୍କରେ ଅଛି ବ୍ୟାକରଣଟା ବହିରେ ନାହିଁ ଏହାର ଦୁଇଟା ଉଦାହରଣ ତମ ଗାଁର ଗୋଟେ ବୁଢା ଲୋକ ସିଏ ସ୍କୁଲକୁ ଯାଇକି ପାଠ ପଢିନାହାନ୍ତି କି ଚାଟଶାଳୀରେ ପାଠ ପଢିନାହାନ୍ତି କିନ୍ତୁ ସିଏ ଓଡ଼ିଆ ବୁଝିପାରନ୍ତି ଓଡ଼ିଆ କହିପାରନ୍ତି ଓଡ଼ିଆ ଶୁଣିପାରନ୍ତି ଚର୍ଚ୍ଚା କରିପାରନ୍ତି ଗୋଟେ ସ୍କୁଲର ପିଲା ଯେତେବେଳେ ସ୍କୁଲକୁ ନ ଆସେ ସେ ମଧ୍ୟ ଓଡ଼ିଆ ବୁଝିପାରେ ଓଡ଼ିଆ ଶୁଣିପାରେ ଓଡ଼ିଆ କହିପାରେ ତାହେଲେ ବ୍ୟାକରଣ ଯଦି ନଥାନ୍ତା ସେ ବୁଝିଥାନ୍ତା କେମିତି ଏଥିରୁ ଆପଣମାନେ ବୁଝିନେବେ ଯେ ବ୍ୟାକରଣ ରହିଛି ଏ ମସ୍ତିଷ୍କରେ ବ୍ୟାକରଣ ବହିରେ ନାହିଁ ତାହେଲେ ବ୍ୟାକରଣ ପଢା ହେବା କାହିଁକି ମୁଁ ଆପଣମାନଙ୍କୁ କାହିଁକି ପଢାଉଛି ଆପଣମାନେ ବିଭିନ୍ନ ଅଞ୍ଚଳର ଲୋକ ବିଭିନ୍ନ ଭାଷାର ବୈଶିଷ୍ଟ୍ୟ ଆପଣ ଜାଣନ୍ତି କିନ୍ତୁ ଆପଣଙ୍କୁ ସଚେତନ କରାଇବା ପାଇଁ ମୁଁ ଆପଣଙ୍କୁ ପଢାଉଛି ମୁଁ ଆପଣ ଜାଣିବେ ଆପଣମାନେ ଜାଣିବେ ଯେ ବିଶେଷ କୋଉଟା ବିଶେଷଣ କୋଉଟା ସର୍ବନାମ କୋଉଟା ଅବ୍ୟୟ କୋଉଟା କ୍ରିୟା କୋଉଟା କ୍ରିୟାପଦ କୋଉଟା କ୍ରିୟା ବିଶେଷଣ କୋଉଟା ଆପଣ ଜାଣିବେ କୋଉଠି କ'ଣ କାହାର ସମ୍ପର୍କ କିନ୍ତୁ ଆପଣମାନେ ବ୍ୟବହାର କରୁଛନ୍ତି ଆପଣମାନେ ତାକୁ ଯଦି ଜାଣିନଥାନ୍ତେ ବ୍ୟବହାର ଖାଲି ସେ ସୂତ୍ରଟାକୁ ବତେଇଦେବାକୁ ପଡିବ ତେଣୁ ସେଇଥିପାଇଁ ବ୍ୟାକରଣ ପଢା ହେବା ଦରକାର ବିଶେଷ କରି ମାତୃଭାଷାର ବ୍ୟାକରଣ ନିହାତି ଆବଶ୍ୟକ ଅନ୍ୟ ଭାଷାର ବ୍ୟାକରଣ ଅପେକ୍ଷା ମାତୃଭାଷାର ବ୍ୟାକରଣ ପଢିବା ନିହାତି ଜରୁରୀ କାହିଁକିନା ମାତୃଭାଷାକୁ ଆମେ ଆହରଣ କରିଥାଉ ଶିଖିନଥାଉ ଅନ୍ୟ ଭାଷାକୁ ଆମେ ଶିଖିଥାଉ ଇଂରାଜୀ ହିନ୍ଦୀ ସଂସ୍କୃତ ତେଲୁଗୁ ତାମିଲ ମାଲାୟାଲମ କନ୍ନଡ ଅନ୍ୟାନ୍ୟ ଭାଷା ସବୁ ଭାରତୀୟ ଭାଷାକୁ ଆମେ ଅନ୍ୟ ମାଧ୍ୟମରେ ଶିଖିଥାଉ ଶିକ୍ଷକ ମାଧ୍ୟମରେ ଶିଖିଥାଉ ନହେଲେ ବହି ପୁସ୍ତକ ମାଧ୍ୟମରେ ଶିଖିଥାଉ ତେଣୁ ଶିଖିଲା ବେଳେ ବ୍ୟାକରଣଟି ଜରୁରୀ ନୁହେଁ ଆହରଣ କଲାବେଳେ ବ୍ୟାକରଣଟି ବହୁତ ଜରୁରୀ ସେଇଥିପାଇଁ ଲାଙ୍ଗୁଏଜ୍ ଟିଚିଂ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଏଗୁଡ଼ା ସବୁ ଆ ଭିତରେ ପାର୍ଥକ୍ୟ ରହିଛି ଏହା ପାଇଁ ମଧ୍ୟ ଯେଉଁ ପୁସ୍ତକ ସବୁ ପ୍ରସ୍ତୁତ କରାଯାଏ ଗୋଟେ ନୀତି ନିୟମରେ ସବୁ ପ୍ରସ୍ତୁତ କରାଯାଏ ତ ଆପଣମାନେ ଓଡ଼ିଆ ପଢୁଛନ୍ତି ବଡ଼ ଗର୍ବର କଥା ଆମ ଭାଗ୍ୟର କଥା ତେଣୁ ଓଡ଼ିଆ ନିଶ୍ଚିତ ଭାବରେ ପଢିବା ଉଚିତ ଓଡ଼ିଆର ଆଞ୍ଚଳିକ ଭାଷା ସମ୍ପର୍କରେ ଆପଣମାନଙ୍କର ଅଗାଧ ଜ୍ଞାନ ରହିବା ଉଚିତ ନ ରହିଲେ ଆମର ସାଂସ୍କୃତିକ ଭାବ ବିନିମୟ ହେଇପାରିବ ନାହିଁ ଆମ ଭିତରେ ଥିବା ଯୋଉ ଭେଦ ସେ ଭେଦଟା ମୁଜି ହେବ ନାହିଁ ତେଣୁ ଏଇଥିପାଇଁ ଆମକୁ ଆଞ୍ଚଳିକ ବୈଶିଷ୍ଟ୍ୟର ଗୋଟେ ସାଂସ୍କୃତିକ ଆଉ ଗୋଟେ ରାଜନୈତିକ କାରଣ ମଧ୍ୟ ରହିଛି ଯୋଉ ରାଜନୈତିକ କାରଣକୁ ତାକୁ ମୁଣ୍ଡରୁ କାଢ଼ିଦେବା ଉଚିତ ପରସ୍ପର ଭାଷାର ସଂସର୍ଗରେ ଭାଷା ସମୃଦ୍ଧ ହୁଏ ଭାଷା ବିଚ୍ଛିନ୍ନ ହେଇକିରି ଭାଷା ସ୍ୱତନ୍ତ୍ର ଭାବରେ ବଞ୍ଚିଲେ ସେ ଭାଷାର ବୈଚିତ୍ର୍ୟ ସେ ଭାଷାର ସ୍ୱରୂପ ଯାଇକି ବିକଶିତ ହବ ନହେଲେ
ଭାଷାର ଯୋଉ ରହିଛି ମୃଦୁ ସଙ୍କଟ, ଯୋଉ ଯେ ଆଜି ଭାଷା ବିପଦ ସଙ୍କୁଳ ଦେଇକିରି ଗତି କରୁଛି ତାହା ନିଶ୍ଚିତ ହବ। ଆର ଆଉ ଗୋଟିଏ ଦୁଇଟା ଉଦାହରଣ, ସେଥିରେ ଆଞ୍ଚଳିକ ଭାଷାର ବ୍ୟବହାର ବହୁତ କମ। ଆଞ୍ଚଳିକ ଭାଷାକୁ କେମିତି ବ୍ୟବହାର କରିବେ? ନାଇଁ, ମାନକ ଭାଷା ଭିତରେ ଆଞ୍ଚଳିକ ଭାଷାକୁ ବ୍ୟବହାର କରିବେ। ସ୍ୱତନ୍ତ୍ର ଭାବରେ ଆଞ୍ଚଳିକ ଭାଷାରେ ଲେଖିଲେ ତାକୁ ଲୋକମାନେ ସାଧାରଣ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରିବେ ନାହିଁ। ଆସ୍ତେ ଆସ୍ତେ ଏଇ ପ୍ରକ୍ରିୟାରେ ଶବ୍ଦ ଶବ୍ଦକୁ ଖଣ୍ଡବାକ୍ୟ, ତାପରେ ଓ ଲୋକୋକ୍ତି, ଏଇଭଳି ପ୍ରକ୍ରିୟାରେ ବ୍ୟବହାର ହେଲେ ସେଟା ସମସ୍ତଙ୍କ ପାଇଁ ବୁଝା ପଡ଼ିଯିବ। ତେଣୁ ଏଇଥିପାଇଁ ଆମକୁ କ'ଣ କରାଯିବ, ଏଇ ଆଞ୍ଚଳିକ ଭାଷାକୁ ପଢିବା ପାଇଁ ପଡିବ। ତେଣୁ ପିଲାମାନେ, ଆଉ 20 ମିନିଟ ରହିଲା, ଆପଣମାନେ ମୋତେ ପ୍ରଶ୍ନ ଉତ୍ତରରେ ଆମେ ଦବା ବୋଲି ଭାବୁଛେ। ଆଉ ଜ୍ୟୋତ୍ସ୍ନା ମ୍ୟାଡାମ ଯଦି ଥାନ୍ତି ତାଙ୍କର ମତାମତ, ଆଉ ସୁନୀତ ମ୍ୟାଡାମଙ୍କର ମତାମତ, ଆଉ ସେମାନେ ଯଦି ମଧ୍ୟ ପ୍ରଶ୍ନ ରଖିବେ ମୁଁ ଆହୁରି ଖୁସି ହେବି। ଧନ୍ୟବାଦ ସାର୍, ଆପଣ ଖୁବ ପ୍ରାଞ୍ଜଳ ଭାବରେ ଆଜି ଆମର ବିଦ୍ୟାର୍ଥୀମାନଙ୍କୁ, କାଲି ବି ଆମେ ଆପଣଙ୍କୁ ଶୁଣିଥିଲୁ, ଆଜି ବି ଆପଣ ବହୁତ ବଢିଆ ଭାବରେ ବୁଝେଇଛନ୍ତି। ମୁଁ ବର୍ତ୍ତମାନ ଡକ୍ଟର ପ୍ରଶ୍ନ ଉତ୍ତର ଆଲୋଚନା କରିବା ସାର୍, ତା ଆଗରୁ ମୁଁ ପ୍ରଥମେ ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କୁ ଅନୁରୋଧ କରିବି ସେ କିଛି କହିବେ। ଆମର ଶୈକ୍ଷିକ ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡମଙ୍କୁ ଅନୁରୋଧ କରିବେ କିଛି କହିବେ। ହଁ ହଁ ମ୍ୟାଡମ ଶୁଣିବି, ଶୁଣିପାରୁଛ? ଆଜ୍ଞା ଆଜ୍ଞା ଶୁଣିପାରୁଛି। ବହୁତ ବହୁତ ଶୁଭେଚ୍ଛା। ଦେଖା ଦିଅନ୍ତୁ, ଆପଣ ଦିଶୁନାହାନ୍ତି, ଅନ୍ କରନ୍ତୁ କହୁଛି। ଆଜ୍ଞା ମ୍ୟାଡମ, ଦେଖିପାରୁଛନ୍ତି? ବହୁତ ଭଲ ଲାଗିଲା ଆପଣଙ୍କର ଆଲୋଚନା, ନମସ୍କାର। ସବୁଠୁ ଭଲ ଲାଗିଲା ଫାଇନାଲ ଟଚ୍ ସାର୍, ଦୀର୍ଘାୟୁ ହୁଅନ୍ତୁ। ଆପଣଙ୍କର ସବୁଠୁ ଭଲ ଲାଗିଲା ଫାଇନାଲ ଟଚ୍, ଏଇଟା ଯେ ବ୍ୟାକରଣ ମସ୍ତିଷ୍କରେ ଥାଏ, ବହିରେ ନଥାଏ। କାରଣ ଆମେ, ମୁଁ ଆଜ୍ଞା ପୁରୀ ଅଞ୍ଚଳର ଝିଅ, ଏବେ ବି ଆମ ଗାଁରେ ଆଜିକି 10 ବର୍ଷ ତଳେ ନିତ୍ୟାନୀ କହୁଥିଲେ, ଆମେ କହୁ ଚାଉଳିଆ, କିନ୍ତୁ ଯେହେତୁ ମୁଁ ରାଉରକେଲା ସମ୍ବଲପୁର ଢେଙ୍କାନାଳ ସୁନ୍ଦରଗଡ଼ ଗଞ୍ଜାମ ଦେଇକିରି ଆସିଛି ସବୁ ଜାଗା, ତେଣୁ ମୋ ଭିତରେ ସବୁଥିରେ ଗୋଟେ ଇଣ୍ଟରେଷ୍ଟ ରହିଛି। ମୁଁ ଭାଷା ଜାଣି ନାହିଁ, କିନ୍ତୁ ମୁଁ ଭାଷା ଜାଣିଛି, କିନ୍ତୁ ମୋର ଜ୍ଞାନ ନାହିଁ ଆପଣଙ୍କ ଭଳି ଭାଷାରେ। କିନ୍ତୁ ଏତେ ବଢିଆ ଲାଗିଲା ସାର୍, ଯାହା ହଉ ଆପଣଙ୍କର ଗବେଷଣା ଏମିତି ଜାରି ରହୁ, କାରଣ ଆପଣ ଆହୁରି ବହୁତ ଦିନ ପିଲାମାନଙ୍କୁ ପଢେଇବେ। ମୁଁ ପିଲାମାନଙ୍କୁ କହୁଛି, ସମସ୍ତ ଛାତ୍ରଛାତ୍ରୀ ଯେତେ ଓଡିଶାରେ ଦେଖୁଥିବେ, ମାନେ ସେମାନେ ଆପଣଙ୍କୁ କଣ୍ଟାକ୍ଟ ରଖନ୍ତୁ ସାର୍। ବହି ଜ୍ଞାନ ଅପେକ୍ଷା ଅଭିଜ୍ଞତା ବହୁତ ଜରୁରୀ। ଆପଣ ବହି 5ଟା ପଢିଥିବେ, କିନ୍ତୁ 5ଟା 50ଟା ଜାଗା ବୁଲିଥିବେ, ବହି ସେଠି ମାଡ ଖାଇଯିବ, ବହିର କିଛି ଆବଶ୍ୟକ ରହିବନି। କାରଣ ଯେତେବେଳେ ଯୋଉମାନେ ପାଠ ପଢୁନଥିଲେ ତାଙ୍କ ଠାରେ ଯୋଉ ଲୋକ କଥା ଲୋକୋକ୍ତି ରହିଛି, ଆମେ ବର୍ତ୍ତମାନ ତାକୁ ବହିରୁ ପଢୁଛୁ। ମୋର ଗୋସେଇ ମା 100 ଲୋକୋକ୍ତି କହିଲା ବେଳେ ମୁଁ 10 ଟା ବସିକି କୁଞ୍ଜ ବିହାର ତାଙ୍କ ବହି ଦେଖୁଛି। ସେ ମହାଭାରତରେ ସୁତି କହିଲା ବେଳେ ମୁଁ ମହାଭାରତ ବୁଝୁ ନାହିଁ, ସେ ଭାଗବତ ଅନର୍ଗଳ କହିଲା ବେଳେ ମୁଁ ଭାଗବତ ପିଲାଙ୍କୁ ବୁଝେଇଲା ବେଳେ ଗବେଷଣାତ୍ମକ ତଥ୍ୟଟେ ଦଉଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁନୀତି, ଆକୁ ବହୁତ ମୋର ଶ୍ରଦ୍ଧା, ପିଲାମାନଙ୍କୁ ଅଜସ୍ର ଶ୍ରଦ୍ଧା, ଅନନ୍ତ, ଅମିତ ଏବଂ ଆମ ସମସ୍ତ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣ ଏମିତି ଆସନ୍ତୁ, ଆମ ପିଲାମାନଙ୍କୁ ବୁଝନ୍ତୁ, ମୋର ବିଶ୍ୱାସ ପିଲାମାନେ ବୁଝିଥିବେ, ଯାହା ନ ବୁଝିପାରିବେ ସେ ଆପଣଙ୍କୁ ପ୍ରଶ୍ନ କରିବେ। ମୁଁ ରହିଲି ସାର୍, ଧନ୍ୟବାଦ ମ୍ୟାଡମ। ଆମ ଗଣରେ ଅଛନ୍ତି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଡକ୍ଟର ରୁଦ୍ରାଣୀ ମହାନ୍ତି, ମୁଁ ମ୍ୟାଡମଙ୍କୁ ଅନୁରୋଧ କରିବି ସେଇ କିଛି କହିବେ ଆମ ବିଦ୍ୟାର୍ଥୀ ମାନଙ୍କୁ। ଡକ୍ଟର ରୁଦ୍ରାଣୀ ମହାନ୍ତି, ଧନ୍ୟବାଦ ସୁନୀତି ମ୍ୟାଡମ। ଅବଶ୍ୟ ମୁଁ ପୁରା କ୍ଲାସଟି ଯଦିଓ ଶୁଣିପାରିଲି ନାହିଁ, ତଥାପି ମୋର ଯେତିକି ବି ଶୁଣିଲି, ମୁଁ ବର୍ତ୍ତମାନ ଜ୍ୟୋତ୍ସ୍ନା ମ୍ୟାଡମଙ୍କୁ ନମସ୍କାର ସହିତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଭାରି ସୁନ୍ଦର ଭାବରେ ସେ କହିଲେ
ଯେ ରମେଶ ବାବୁଙ୍କୁ ଆଶୀର୍ବାଦ କଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଟିକେ କିଛି କହିଲେ ଯେ ରମେଶ ବାବୁ ଆହୁରି ବହୁତ ଦିନ ପାଠ ପଢେଇବେ, ସେ ବୟସରେ ସାନ, ସେ ପାଠ ପଢେଇବେ ପିଲାମାନଙ୍କୁ। ଏଇଭଳି ଜଣେ ଅଭିଜ୍ଞତା ସମ୍ପନ୍ନ, ଭାଷା ସମ୍ପର୍କରେ ଗବେଷଣା କରିଥିବା ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ହିଁ ବର୍ତ୍ତମାନ ପାଇଁ ପିଲାମାନଙ୍କର ଆବଶ୍ୟକତା ରହିଛି। କାହିଁକି ନା ଭାଷା କ୍ଷେତ୍ରରେ ଆମେ ଯୋଉ ଗ୍ରାମାର ବହି ପଢୁଛେ ବା ଆମେ ଯୋଉ ବ୍ୟାକରଣକୁ ପଢୁଛେ ତାକୁ କେବଳ ମୁଖସ୍ଥ କରି ମନେ ରଖିଛେ ପିଲାଦିନରୁ, ତାକୁ କେବେ ବିଶ୍ଳେଷଣ କରିବାର ମାନସିକତା ଆମର ପିଲାମାନଙ୍କର ଏପର୍ଯ୍ୟନ୍ତ ନାହିଁ। କେବଳ ପରୀକ୍ଷାରେ ପାସ୍ କରିବାର ମନୋବୃତ୍ତି। ଯଦି କେହି ପରବର୍ତ୍ତୀ ସମୟରେ ଏଇ ଭାଷାକୁ ଅଧ୍ୟୟନ କରି ଓଡ଼ିଆରେ ସମ୍ପୂର୍ଣ୍ଣ ଓଡ଼ିଆରେ ବ୍ୟାକରଣ ଲେଖିବେ ତାହା ନିଶ୍ଚିତ ଭାବରେ ଉପଯୋଗୀ ହବ। ଆଉ ମୁଁ ଗୋଟିଏ କଥା କହିବି, ଦେଶିଆ ଭାଷା, ଯେହେତୁ ମୁଁ କୋରାପୁଟରେ ରହୁଛି, ଏ ଦେଶିଆ ଭାଷା, ଏ ଦେଶିଆର ଆଭିଧାନିକ ଅର୍ଥ ହଉଛି ଗ୍ରାମୀଣ ବା ଆମର ମୌଳିକ ବା ଦେଶୀୟ ପ୍ରାକୃତିକ, ଏ ଭାଷା ଗୁଡିକ ଅବିଭକ୍ତ କୋରାପୁଟରେ ବିଶେଷ କରି ପ୍ରଚଳିତ ହେଇଥାଏ। ଏଇଟା ହଉଛି ଆମର ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟମୁଖୀ ରାଜା ବିନାୟକ ଦେବ ଯେତେବେଳେ ନନ୍ଦପୁରରେ ରାଜ୍ୟ ଶାସନ କରୁଥିଲେ ସେତିକି ବେଳେ ହିଁ ଏ ଭାଷାକୁ ସଂଯୋଜକ ଭାଷା ବା ଲିଙ୍ଗୁଆ ଫ୍ରାଙ୍କା ଯୋଉଟା ରମେଶ ବାବୁ କହୁଥିଲେ, ସେଇ ଲିଙ୍ଗୁଆ ଫ୍ରାଙ୍କା ବା ସଂଯୋଜକ ଭାଷା। ଏଠି ସମସ୍ତେ ଆମେ ବୁଝୁ, ଏଠି 52 ପ୍ରକାରର ଅଛନ୍ତି ଆଦିବାସୀ, ଆଦିବାସୀ ଅଣ ଆଦିବାସୀ ମାନଙ୍କ ଭିତରେ ଏ ଭାଷାଟାକୁ ସମସ୍ତେ ମୋ ମିଶା ମୁଇ ମିଶା ସବ ଲୋକ ଏଇ ଭାଷାକେ ବୁଝିଛି, ମାନେ ଆମେ ସମସ୍ତେ ବୁଝୁ ଏ ଭାଷାକୁ। ଏବଂ ଆମ ଭିତରେ ଏଇ ଗୋଟେ ସମ୍ପର୍କର ଗୃଢ ସମ୍ପର୍କ ଏଇ ଲିଙ୍ଗୁଆ ଫ୍ରାଙ୍କା ବା ଏଇ ସଂଯୋଜକ ଭାଷା ଦେଶିଆ ହିଁ ରଖେ। ଏଠି ଆମେ ସମସ୍ତେ ଦେଶିଆ, ଆମେ ଏଇ ଅନୁଭବ, ସେମାନେ ମୂଳ ଅଧିବାସୀ, ଆମେ ଯୋଉ ବହିରାଗତ ଗଡିଆ ଲୋକ, ଆମକୁ ସେମାନେ ଗଡିଆ ଲୋକ ବୋଲି ଚିହ୍ନିତ କରନ୍ତି, ତଥାପି ଆମେ ଦେଶିଆ ବୋଲି ଭାବୁ। ଦେଶିଆ ମାନେ କହିବାର ଅର୍ଥ, ମୋର ଅର୍ଥ, ଆମେ ସବୁ ମୂଳ ଅଧିବାସୀ ତ ଗଲା, ଆମେ ପ୍ରକୃତରେ ଏଇ ଓଡ଼ିଶାର ଦେଶୀ ଲୋକ, ତେଣୁ ମୁଁ ବି ଭାବେ ମୁଁ ଗୋଟେ ଦେଶିଆ। ତେଣୁ ଆଜି ରମେଶ ବାବୁ ଯୋଉ ସୁନ୍ଦର କଥା କହିଲେ ବହୁତ ଭଲ ଲାଗିଲା, ଭଲ ଲାଗିଲା ନୁହେଁ, ଏଟା ମାନେ ଜାଣିବାର ବହୁତ କଥା ଅଛି। ତେଣୁ ମୁଁ ପ୍ରଥମତଃ ରମେଶ ବାବୁଙ୍କୁ ବହୁତ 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 ଧନ୍ୟବାଦ ଦେବି, ତାଙ୍କ ଭଳି ଶିକ୍ଷକ ତ ଆମର ସତରେ ଦରକାର। ଏଇ ବ୍ୟାକରଣ ଏବଂ ଭାଷାଗତ ଦୃଷ୍ଟିରୁ ଆମକୁ ଜାଣିବା ପାଇଁ, ଠିକ ଠିକ କଥା ଜାଣିବା ପାଇଁ ଆମର ଦରକାର। ଆଉ ଜ୍ୟୋତ୍ସ୍ନା ମ୍ୟାଡମ ବହୁତ ଭଲ ଲାଗିଲା ଆପଣଙ୍କର, ତାଙ୍କର ତାଙ୍କ ପ୍ରତି ଶ୍ରଦ୍ଧା। ସୁନୀତି ମ୍ୟାଡମ ଆପଣ ମତେ ଦେଇଥିବାରୁ ଏଠି କହିବା ପାଇଁ, ଓଏସୁର ଗୋଟିଏ ପରିବାର ଅନ୍ତର୍ଭୁକ୍ତ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ଆଉ ସମଗ୍ର ଏଇ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଟିମକୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ମ୍ୟାଡମ, ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ପ୍ରଶ୍ନ ଆସିଛି ସାର୍ ଆମ ପାଖକୁ, ଯେ ଭାଷା ଓ ଉପଭାଷା ସମ୍ପର୍କରେ ଡକ୍ଟର ବଂଶୀଧର ମହାନ୍ତି ଲେଖିଛନ୍ତି, କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ ତାହେଲେ ଉପଭାଷା ହେବ ତାହାର ସର୍ବନିମ୍ନ ଦେଶ ତ ଏକ କ୍ଷୁଦ୍ର ପାହାଡ, ଭାଷା ବିରାଟ କାୟ ନଦୀ ହେଲେ ଉପଭାଷା ତାହାର ଶାଖା ନଦୀ। ଏଇ ସମ୍ପର୍କରେ କିଛି ଆଲୋଚନା କର, ଭାଷା ଓ ଉପଭାଷା। ଏଇ ଯୋଉ ମନ୍ତବ୍ୟଟି ଦେଇଛନ୍ତି, ଶୁଣନ୍ତୁ, ଏଇଟା ପ୍ରଫେସର ମହାନ୍ତିଙ୍କର ଯୋଉ, ବିଶେଷ କରି ବଂଶୀଧର ମହାନ୍ତିଙ୍କର ଯୋଉ ମନ୍ତବ୍ୟ, ଏଇଟା ଭାଷା ବିଜ୍ଞାନ ଦୃଷ୍ଟିରୁ ଆଲୋଚନା କରିକି ସେ ଲେଖିନାହାନ୍ତି, ସେ ଗୋଟେ ସାଂସ୍କୃତିକ ଦୃଷ୍ଟିରୁ ସେ ଭାଷାକୁ ବଡ ଆଉ ଉପଭାଷାକୁ ତାର ଅଂଶ ବୋଲି ଭାବିକିରି ଏଇଭଳି ତୁଳନା କରିଛନ୍ତି, କିନ୍ତୁ ପ୍ରକୃତରେ ବୋଲି ସେ କଥାଟି ତାହା ନୁହେଁ। ମୁଁ କହିଲି ଯେ ଆଞ୍ଚଳିକ ଭାଷା ହଉଛି ଗୋଟେ ଭୌଗୋଳିକ ସୀମାରେଖା ଭିତରେ ଯୋଉ ଭାଷାକୁ ଆମେ ବ୍ୟବହାର କରୁ, ଆଉ ସିଏ ତାର ଅନ୍ୟ ଅଞ୍ଚଳର ଭାଷା ସହିତ ଗୋଟେ ପାରସ୍ପରିକ ବୋଧଗମ୍ୟତା ରକ୍ଷା କରିଥାଏ। ତେଣୁ ଏଇଟା ହେଉଛି ଗୋଟେ ବା ଉପଭାଷାର ଡାଇଲେକ୍ଟର ଗୋଟେ ସଂଜ୍ଞା, କିନ୍ତୁ ଏଇଟା ସଂଜ୍ଞା ହେଇପାରିବନି। କାହିଁକି ହେଇପାରିବନି ନା, ଗୋଟେ ଭାଷାରୁ କେବେ ହେଲେ ଗୋଟେ ଉପଭାଷା ଜନ୍ମ ନିଏନି, ସେ ଯୋଉ ଜନ୍ମ ନେବା କଥାଟି ଭାରି କଷ୍ଟଦାୟକ। ସେ ଭାଷାର ଗୋଟେ ଭାଷାର ସମ୍ପର୍କରେ ଆଉ ଗୋଟେ ଭାଷା ବିକାଶ ଘଟେ, ସେଠି ଜନ୍ମ ଆଉ ବିକାଶ ଦୁଇଟା ଏକା କଥା ନୁହେଁ। ମହାନ୍ତି କହୁଥିଲେ ଯେ ଦେଶିଆ ଭାଷା
देश भाषा टा तीन टा भाषा गोष्ठी को मिसी लोक मिसेवा पाई नुआ प्रकार भाषा तैयारी है से भाषा जदि विकसित अन्य मान को प्रभाव पकेला गोटे अंचल लोक मान आहुरी बहुत बड़ विस्तारित होगा से दिन से आंचलिक भाषा हो जोटा आम पश्चिमांचल ओडिया कथा है पड़ी से मैंने जेहेतु मानक भाषा सब प्रकार प्रक्रिया आसुचे भाषा दिने मानक भाषा भाया भाषा गोटे भाषार स्वरूप लाभ कर तेणु जो कथि कहते प्रोफेसर बंशीधर महंती से कथा प्रजोज्य नुह आद प्रजोज्य नुह धन्यवाद सर सर मानक भाषा और शास्त्रीय भाषा मध्य पार्थक्य कौन रही मानक भाषा और शास्त्रीय भाषा और शास्त्रीय भाषा मध्य पार्थक्य कौन रही सर ये प्रसंग रे मानक भाषा को बढ़िया कथा पचार शास्त्रीय भाषा होची जो भाषा को आपण मान जानिछन से चारिटा लक्षण मु से चारटा लक्षण कथा कहूनी आपण जे बहिरे अछि जो भाषा रे आजिर जो ओडिया भाषा रो प्राचीन लक्षण आजिर जो ओडिया भाषा आमे कहूचे तार लक्षण गुडाक जोठी आमे पाइबा आमर को लक्षण ना जिए अन्य भाषा ठारु ओडियार भाषार विशेषत्व बोले आमको कहुचे तले ओडिया भाषार विशेषत्व कौन ना ओडिया भाषा रे जो लिंग रहिछि से लिंग जो पुरुष आउ नारी ए उभय को भित्ति करिकरि निर्णय करा जाए ओडिया रे जो वचन रहिछि से सजीव आउ निर्जीव याकु भित्ति करिकरि निर्णय करा जाए ओडिया रे जो आमेर सर्वनाम पदटा रही जो एक वचन टाथे बहु वचन एक मान्यार्थ रे व्यवहार करा जाए आमे आउ कौन रही आमर ना कारकर कथा रही आउ कौन रही आमर सर्वनाम व्यवहार प्रत्येक रही आउ कौन रही आम पूर्वपद आरपद कथा रही जो व्याकरणिक लक्षण गुडाक आउ गोटे उदाहरण मुझे आपको दिए आपण मैने जो ये कथा कहीं पचार ना मुझे जानी आपण मानकर आय कथा हूँ चंद्रबिंदु विसर्ग अनुसार ये तीन टाइम कौन ओडिया ओडिया स्वर ना व्यंजन ना आउ कौन आमर स्वर तालिकार किसी लोक लिखिंट किसी लोक तले अजोग बाह कर किसी लोक लिखिं व्यंजन से तलू से सब हमारे लिखते प्रकृत से कौन व्यंजन जिते आम उच्चारण करुसार चंद्रबिंदु विसर्ग से क्या नहीं व्यवहृत होती बिना स्वर से स्थित से आश्रित वर्ण जहाँ को भाषा विज्ञान रे कहा जाए आक्रोफोनी ए विषय रे ओडिया रे प्रोफेसर पंचानन महंती को व्यतीत आउ के चर्चा करना आक्रोफोनी आश्रित वर्ण ये स्वर बिना आर आश्रय ना आपण माने परीक्षा करके देखंतु सेम थी सारला दास शंकर बायस आउ मायस पाउस आउ मांस पैसी आउ बंसी ये जो प्रकार परिवर्तन एटा पंचदश शताब्दी रु आमर ओडिया रे हेले ए गुडा तो होची आमर लक्षण कौन ना क्लासिकल लक्षण शास्त्रीयतार लक्षण सब लिखा गला एतरे मु जो कहली जो उपस्तर प्रत्येक भाषा रे गोटे गोटे उपस्तर थाय से उपस्तर गुडा को आमे कहू सबस्ट्रेट ताले कौन से उपस्तर गुडा सब रहिची ना कोडी स्थान ना रे रहिची कोडी सेटी व्याकरण रही गुड़ाक सब आमको देखा पड़ब चर्चा करने पड़ो शिलालेख अभिलेख चर्चा गीतिका
ତାପରେ ହେଉଛି ସାରଳା ମହାଭାରତ। ୟାର ଯୋଉ ଭାଷା ବୈଜ୍ଞାନିକ ଅଧ୍ୟୟନ ହେଇକରି ଆଉ ଗୋଟେ ବଡ଼ ଉଦାହରଣ ମୁଁ ଦିଏ, ଯୋଉ ଅଇ ଆଉ ଅଉ ଏ ଦୁଇଟା ଇଣ୍ଡୋ ୟୁରୋପୀୟ ଭାଷାରେ ଥିଲା, କାଳକ୍ରମେ ଏ ଏବଂ ବେଦରେ ଅଛି, ବୈଦିକ ସଂସ୍କୃତରେ ଅଛି, କିନ୍ତୁ ଯେତେବେଳେ ପାଲି ପ୍ରାକୃତ ଏଇଟା ନାହିଁ। କାହିଁକି ନା ସେତେବେଳେ ମୌନ ମୌନ, ଗୌର ଗୌର, କୌଣପ କୌଣପ, ତମର ସାରଳା ମହାଭାରତରେ କୌରବ କୌରବ, ରୁଦ୍ରସିଦ୍ଧାନ୍ତରେ କୌଣସି କୌଣସି, ଏଇଟା ସବୁ ପରିଣତ ହେଇଗଲା। ଏ ଯୋଉ ପରିଣତ ହବାଟା ହେଉଛି ଆମର କ୍ଲାସିକ ଯୋଉ ଶାସ୍ତ୍ରୀୟତାର ଲକ୍ଷଣ। ତେଣୁ ଏଇଗୁଡ଼ାକ କେମିତି ଧ୍ୱନିର ପରିବର୍ତ୍ତନ ହେଇକି ହେଇଛି, କେମିତି ଶବ୍ଦର ଅର୍ଥର ପରିବର୍ତ୍ତନ ଘଟିଛି, ଏଇଗୁଡ଼ାକ ସବୁ ଆମକୁ ଚର୍ଚ୍ଚା କରିବାକୁ ପଡିବ। ଦିନେ କୌଡ଼ି କହିଲେ ଯଦି ଆମର ଦେଖିବେ ମାଦଲାପାଞ୍ଚି, କୌଡ଼ିର ଅର୍ଥ ହେଉଛି ମୁଦ୍ରା। ଆଜି କ'ଣ କୌଡ଼ିର ଅର୍ଥ ମୁଦ୍ରା? କୌଡ଼ିର ଅର୍ଥ କେବେ ତ ମୁଦ୍ରା ନୁହଁ। ତେଣୁ ଏଇଗୁଡ଼ାକ ଯୋଉ ସବୁ ପରିବର୍ତ୍ତନ ଘଟିଲେଣି, ମୁଁ କହିଲି ଆପଣ ସେ ପାଞ୍ଚଟି ଆଧାର, ଧ୍ୱନି ଶବ୍ଦ ପଦ ବାକ୍ୟ ଆଉ ଅର୍ଥ, ଏ ପାଞ୍ଚଟି ଆଧାରକୁ ଭଲ ଭାବରେ ଯଦି ପଢିକିରି ଯଦି ତାକୁ ନେଇକିରି ଭିତ୍ତି କରି ଅନୁଶୀଳନ କରିକି ଭାଷାକୁ ଚର୍ଚ୍ଚା କରିବ, ତାର ପ୍ରତ୍ୟେକ ପର୍ଯ୍ୟାୟର ଯୋଉ ବୈଶିଷ୍ଟ୍ୟ ରହିଛି ତାକୁ ଯଦି ନିରୂପଣ ହବ, ତାହେଲେ ସେଇ ଯୋଉ ତା ଦେହରେ ଥିବା ସାଧାରଣ କମନ ଯୋଉ କମନ ଜିନିଷ ଗୁଡାକ, ସେ ଯୋଉ ସାଧାରଣ ଗୁଡାକ ପରେ ଆଉ ଯାହା ସବୁ ରହିଲା ସେଇ ଯୋଉ ବୈଚିତ୍ର୍ୟ, ଯୋଉଠି ଯୋଉ ଯୋଉ ବୈଚିତ୍ର୍ୟ ହେଇଛି ସେଇଟା ହଉଛି ଆମର ଶାସ୍ତ୍ରୀୟ ଲକ୍ଷ୍ୟ। ସୁନିତ ମ୍ୟାଡମ ବୁଝିଲେ? ହଁ ସାର, ଧନ୍ୟବାଦ ସାର। ସାର ବୋଲି କାହାକୁ କୁହାଯାଏ? ବୋଲି ବୋଲି କାହାକୁ କୁହାଯାଏ? ଜଣେ ବିଦ୍ୟାର୍ଥୀ ବୋଲି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ, ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ, ଆଉ ନିର୍ଦ୍ଦିଷ୍ଟ ଯୋଉ ବୃତ୍ତିଭିତ୍ତିକ ଯୋଉ ଲୋକମାନେ ବ୍ୟବହାର କରନ୍ତି ଯୋଉ ଭାଷା, ସେଟାକୁ ଆମେ ବୋଲି କହିବା। ଆର ଉଦାହରଣ ପୁରୀ ବୋଲି, ଯଦି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଥିବ ତାହେଲେ ମତେ ବି କହିପାରନ୍ତି। ଜଗନ୍ନାଥ ମନ୍ଦିରରେ ଚଢେଇ ନେତା ଆପଣ ବୁଝିପାରିବେ? ଚଢେଇ ନେତା ବୁଝିପାରିବେ? ଅନୁସାରେ ସେଟା ହଉଛି ମନ୍ଦିରର ଶ୍ମଶାନ କୋବିଲ, ତେଲୁଗୁର ତାମିଲର ଯୋଉ କୋବିଲ, ସେ କୋବିଲ ହେଉଛି ଶ୍ମଶାନ, ମନ୍ଦିରର ଶ୍ମଶାନ। କୁହନ୍ତୁ। ଧନ୍ୟବାଦ ସାର। ସାର ଜଣେ ବିଦ୍ୟାର୍ଥୀ ପଚାରିଛନ୍ତି ଖାଣ୍ଟି ଓଡ଼ିଆ ଭାଷା କେଉଁ ଅଞ୍ଚଳରେ ପ୍ରକୃତରେ କୁହାଯାଏ? ଖାଣ୍ଟି ବୋଲି ଜିନିଷ କିଛି ପୃଥିବୀ ଭାଷାରେ ନାହିଁ। ଭାଷାରେ ଯେମିତି ବ୍ରାହ୍ମଣ ଅବ୍ରାହ୍ମଣ, ଯେମିତି ମାନେ ଯୋଉ ଛୁଆଁ ଅଛୁଆଁ, ଯେମିତି ସବୁ ଆମର ଲୋକମାନଙ୍କ ଭିତରେ ଅଛି, ଭାଷାରେ ସେମିତି ନାହିଁ। ଭାଷାରେ ବଡ଼ ସାନ ନାହିଁ, ଖାଣ୍ଟି ଅଖାଣ୍ଟି ନାହିଁ, ସବୁଟା ଖାଣ୍ଟି। ତମେ ଯୋଉ ମୋବାଇଲଟା ଉଚ୍ଚାରଣ କରୁଛ, ଏଇଟା ତମ ଭାଷାରେ ଉଚ୍ଚାରଣ କରୁଛ, ଓଡ଼ିଆରେ ଇଂରେଜୀରେ ଉଚ୍ଚାରଣ କରୁନ, ତାହେଲେ ତମେ ଖାଣ୍ଟି ନା ଭେଜାଲ? ତାହେଲେ ତମେ ଯଦି ଖାଣ୍ଟି, ତମ କଥାଟା ବି ଖାଣ୍ଟି। ସେଇ ସୂତ୍ରରେ ଦେଖିଲେ ଆମର ଭାଷାରେ ସେ ଯୋଉ ଭେଜାଲ ଖାଣ୍ଟି ସବୁଗୁଡାକ ଖାଣ୍ଟି। ଖାଣ୍ଟି ଓଡ଼ିଆ କହିଲେ ଆମେ ଯାହା ବ୍ୟବହାର କରୁଛୁ, ବୁଝୁଛୁ, ଲେଖୁଛୁ, ପଢୁଛୁ, ସେଗୁଡ଼ାକ ସବୁ ପାଞ୍ଚଟା ତାର, ଗୋଟେ ହେଉଛି ଲେଖିବା, ଗୋଟେ ହେଉଛି ପଢିବା, ଶୁଣିବା, କହିବା, ବ୍ୟବହାର କରିବା, ଯାହା ଆମେ ଓଡ଼ିଆ ବ୍ୟବହାର କରୁଛୁ ସେଇଟା ହେଉଛି ଆମର ଖାଣ୍ଟି ଭାଷା। ତାପରେ ଧନ୍ୟବାଦ ସାର। ସାର ରୁଦ୍ରାଣୀ ମ୍ୟାଡମ ଉତ୍ତର ଦେଇଛନ୍ତି ବୋଲିର, ଦେଶିଆକୁ ବି ବୋଲି କୁହାଯାଏ, ଏହାର ଅର୍ଥ ଉପଭାଷା ଗ୍ରହଣ କରୁଛି। ନାଇଁ, ଦେଶୀୟକୁ ଆମେ ବୋଲି ବୋଲି କହିପାରିବା ନାହିଁ, ବୋଲିର ବୋଲିଟା ସମସ୍ତେ ବୁଝିପାରିବେ ନାହିଁ, ତେଣୁ ଦେଶୀୟଟାକୁ ସମସ୍ତେ ବୁଝିପାରିବେ, ଦେଶୀୟଟା ବୋଲି ହବନି। କାହିଁକି ବୋଲି ହବନି ନା, ୟାର ଉଦାହରଣ ହଉଛି ଯଦି ଜଣେ କହିଲା ଖତକସ, ଖତକସ ଯେ ମହାରଣା ଯିଏ ଯୋଉ କାଠ ଉପରେ ଟାଣିବା ପାଇଁ ଯୋଉ ଯନ୍ତ୍ରଟା ବ୍ୟବହାର କରେ ତାକୁ କହେ ଖତକସ, ଖତ ଆଉ କସ, ତେଣୁ ସେଇଟା ସାଧାରଣ ଲୋକ ବୁଝିପାରିବନି, ତେଣୁ ସେଇଟା ହଉଛି ବୋଲି ତାର। ତାକୁ ଇଂରାଜୀରେ କୁହାଯାଏ ରେଜିଷ୍ଟର,
होली को इंग्रजी रे कहा जाए रजिस्टर गोटे निर्दिष्ट अनुष्ठान निर्दिष्ट अंचल निर्दिष्ट परिवेश रे एटा व्यवहार हेले ताको कहा जीव धन्यवाद सर सर आ गोटे शेष प्रश्न खाली जे मानक भाषा कहा को कहिबा आमे मानक भाषा बोली सेमती गोटे किछु नाही जोटा होची खबर कागज रो भाषा बही रो भाषा साहित्य रो भाषा बा कहिली मानक भाषा रो लक्षण गोटा कहूची मान जो भाषा रे व्याकरण लेखा होची जो भाषा रे अभिधान होची जो भाषा खबर कागज रे लेखा होची जो भाषा साहित्य लेखा होची जो भाषा रे सिनेमा होची जो भाषा रेडियो रे बाजुची जो भाषा रे परीक्षा लेखुची तो से गोटा होची जो भाषा आंचलिक भाषा खड़ी बोली हिंदी हिंदी आंचलिक भाषा आज्ञा सर खड़ी बोली हिंदी धन्यवाद सर आउ जदी कोनोसी विद्यार्थीकर प्रश्न अछि से माइक अनम्यूट करिके पचारी पारे ओ आउ जदी कहारो प्रश्न अछि विद्यार्थी मानकर ताहेले माइक टी अनम्यूट करंतो पचारंतो बोध होय आउ किछि प्रश्न नाही सर विद्यार्थी माने बुझी जाई छथि सबो तो आपनको बहुत बहुत धन्यवाद सर आम आशा रखुचु आग को भी आपण आमको एमती साहय करुवे आम विद्यार्थी मानक आप जो भाषा संबंध में जो ज्ञान अच्छी वितरण कर ज्ञानी करें साय कर बहुत बहुत धन्यवाद सर ज्योत्ना मैडम को बहुत धन्यवाद से आम सहित आम गहन रही आमको सब बेले सुपरामर्श दे रुद्राणी मैडम को क्षीरेश्वरी किसी प्रश्न कर मैडम नमस्कार नमस्कार मैडम काली सर से त्रिवेणी कथा कही थिले तो आज आलोचना हेबो बोली काली किछि कहि नथिली से विषय रे किछि सर कहिबे आ बढ़िया तो परांजल भाव रे आज रो बुझै छंत बहुत भलो लागिला क्लास ओ हेलो हां हां सुना जाउ छी आगे त्रिवेणी बोली काली कहि थिले हमे सेटा सर टी बुझै दे अच्छा आगे आगे समन्वय घटी से तीनोटी महान संस्कृति हेला आर्य आउ द्राविड आउ मुंडा आम जगन्नाथ हेले सबर देवता तांकर सेवायत हेले द्राविड तांकर पूजक हेले आर्य तेणु जगन्नाथ होउचन्ति ए तीनटा सभ्यतार संस्कृतिर समन्वय यदि जगन्नाथ समन्वय से केमिति हेले ये आमरी मानक माध्यम सेमती आमर ओडिशा ये तीनोटी भाषा जो बड़ बड़ जो भाषा परिवार रही जो अस्क्रिट भाषा कथा मुझे कहली सांताल होल्ल यो कथा कहली बा सौरा कथा कहली एम हूँ मुंडा भाषार मुंडा संस्कृतिर लोक मैंने से भाव कुई कुहरी गंड मुंडा पेंग मंडा जो गदवा एमाने हेले समस्ते द्राविड़ लोक तेणु आमे माने हेले एई जो दीटा महासंस्कृतिर समन्वय बा आमे सब समिश्रण जो घटी तेणु आर्य द्राविड़ जो मुंडा ए तीन टार त्रिवेणी संगम घटी
ଆମର ସଂସ୍କୃତିରେ ଘଟିଛି, ଭାଷାରେ ଘଟିଛି, ଜ୍ଞାନରେ ଘଟିଛି, ଧର୍ମରେ ଘଟିଛି, ସବୁଥିରେ ଘଟିଛି। ସେଇଥିପାଇଁ ଆମର ମାନେ ଲୋକ ଦେବତା ଜଗନ୍ନାଥ ସବରଙ୍କର ଦେବତା, ସେ ବିଶ୍ୱବସୁର ଦେବତା ଆଜି ରାଷ୍ଟ୍ର ଦେବତାରେ, ବିଶ୍ୱ ଦେବତାରେ ପରିଣତ ହେଇଛନ୍ତି। ସାର୍ ଧନ୍ୟବାଦ ସାର୍। ତାଙ୍କର ଯୋଉ ଛେରା ପହଁରା, ଏ ଛେରା ପହଁରାଟା ହଉଛି ଆଉ ଅଣସର ହଉଛି ମୁଣ୍ଡା ଶବ୍ଦ, ସିଙ୍ଗି ଦ୍ୱାର ମୁଣ୍ଡା ଶବ୍ଦ, ସେଇଭଳି କୋଇଲି ବୈକୁଣ୍ଠ ସଂସ୍କୃତିର ସମନ୍ୱୟ ଆଉ ଭାଷାର ସମନ୍ୱୟ ଏକ ବାଳକେ ହେଇଛି। ଆଉ ଭାଷା ହଉଛି ତାର ପ୍ରତୀକ ଆଉ ଗବେଷଣାର ଆଧାର। ସେଇଥିପାଇଁ ମୁଁ କହିଲି ଆମର ଓଡ଼ିଶାରେ ତ୍ରିବେଣୀ ସଙ୍ଗମ ହେଇଛି, ଯାହା ଭାରତର ଅନ୍ୟ କୋଉଠି ଏଭଳି ବା ଯୋଉ ସଙ୍ଗମ ହେଇ ନାହିଁ। ଅନ୍ୟ କୋଉ ରାଜ୍ୟରେ ଆପଣମାନେ ଦେଖିପାରିବେ ନାହିଁ। ଭାରତର ପାଞ୍ଚଟି ଭାଷା ପରିବାର, ସେଥିରୁ ତିନୋଟି ଭାଷା ପରିବାର ଓଡ଼ିଶାରେ। ଧନ୍ୟବାଦ। ସେ ଆମ ସହିତ ରହିଛନ୍ତି ଆଉ ରୁଦ୍ରାଣୀ ମ୍ୟାଡମଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ସବୁବେଳେ ଆମ କ୍ଲାସ ମାନଙ୍କରେ ଉପସ୍ଥିତ ରହି ଆମ ବିଦ୍ୟାର୍ଥୀ ମାନଙ୍କୁ ସୁମାର୍ଗ ଦେଖେଇଛନ୍ତି। ଘନଶ୍ୟାମ ସାର୍ଙ୍କୁ ଧନ୍ୟବାଦ, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ଅନନ୍ତ କୁମାର ଦାସ ଓ ଅମିତ ତ୍ରିପାଠୀ ଦୁଇ ଜଣଙ୍କୁ ବୈଷୟିକ ସହାୟତା ପାଇଁ ବହୁତ ବହୁତ ଧନ୍ୟବାଦ। ଓ ସବା ଶେଷରେ ଆଉ ସବୁଠାରୁ ଜରୁରୀ ଧନ୍ୟବାଦ, ସେଟା ହଉଛି ମୋର ପ୍ରିୟ ବିଦ୍ୟାର୍ଥୀ ମାନଙ୍କୁ, ଯୋଉମାନେ କି ଆମ କାର୍ଯ୍ୟକ୍ରମକୁ ତାଙ୍କର ଯୋଉ ଧ୍ୟାନର ସହିତ ଶୁଣୁଛନ୍ତି, ଏତେ ଗୁଡାଏ ପ୍ରଶ୍ନ ପଚାରୁଛନ୍ତି, ଯଦ୍ୱାରା ଆମେ ମାନେ ଅନେକ ପରିମାଣରେ ଉତ୍ସାହିତ ହଉଛୁ ତାଙ୍କ ପାଇଁ ଏମିତି ଭର୍ଚୁଆଲ କ୍ଲାସ ଗୁଡିକ ଆୟୋଜନ କରିବା ପାଇଁ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହି ଶ୍ରେଣୀ ଗୃହଟିକୁ ଏଇଠି ସମାପ୍ତ କରୁଛି।